ओडिया ऑडिबल ओडिया ऑडिबल सुनुथिले सुनुथिबे नमस्कार मु मनेश्वनी आपण माने सुनुचंती ओडिया ऑडिबल सुनुथिले सुनुथिबे आज जे बहिटी मु पढिबाकु जाउची से बहिटी रो ना हैला शंख चूड़र विष लेखक भूपेन गोस्वामी इन्स्पेक्टर सुभाष सेन ठीक समय रे आसी पहुँचिथिले 6 बाजिबाकु 15 मिनिट थाए विकास एही समय रे तांको अनुरोध करिथिला आसीबा पई जेते अर्जेंट काम थाउ पछके सबु काम पेंडिंग रखी से जेपरि देखा करंती ता सहित एपरि रातिटा कटि जाय पारे तांकर विकास संगरे पुलिस पोशाक रे नुहे सिविल ड्रेस रे अवश्य प्रस्तुत होई आसीथिबे रिभल्वर बंदुटिकु सांगरे नै तार एही विदेशी बंदुटिकु सांगरे आनिथिबा कथा विकास मुहरु शुणी डाकिबार उद्देश्यटाकु अवश्य बुझिपारुथिले मिस्टर सेन निश्चय गोटाए मोटिभ अछि विकासर से मोटिभ साधारण पर्यायरे पडेना गोटाए किछि गन्ध पाइछि लोकटि लोकटार घ्राणशक्ति अति विचित्र धरणर लक्ष्य योजनारु जेपरि से गन्ध बारिपारे ଏଇଥିପାଇଁ ଲୋକଟା ଉପରେ ଅଗାଧ ବିଶ୍ୱାସ ତାଙ୍କର ଏବଂ ଏହି ବିଶ୍ୱାସ ଯୋଗୁଁ ଉଭୟଙ୍କ ମଧ୍ୟରେ ଘନିଷ୍ଠତାର ରଜ ଯେପରି ଅତିମାତ୍ରାରେ ସୁଦୃଢ଼ ହୋଇଉଠିଛି ହାତରେ ଅବଶ୍ୟ ଅନେକଗୁଡ଼ିଏ ଜରୁରୀ କାମ ଥିଲା ସବୁଗୁଡ଼ିକ ବାକି ପକାଇବାକୁ ବାଧ୍ୟ ହେଲେ ଯେତେ ଜରୁରୀ କାମ ଥାଉ ନା କାହିଁକି ବିକାଶର ଆହ୍ୱାନ ପାଇଲେ ଯମଦ୍ୱାରରୁ ମଧ୍ୟ ସେ ଫେରି ଆସିପାରିବେ ଗୋଟାଏ ନଥି ନେଇ ବସିଥିଲେ ସେତେବେଳେ ଘଡ଼ିରେ ମାତ୍ର 2 ବାଜିଛି ଏହି ସମୟରେ ବିକାଶର ଅନୁଚର ଥାନାକୁ ଆସି ଖଣ୍ଡିଏ ସ୍ଲିପ୍ ତାଙ୍କ ହାତକୁ ଦେଲା ସ୍ଲିପ୍ ଖଣ୍ଡିକ ଉପରେ ଦୃଷ୍ଟି ବୁଲାଇ ଦେଇ କହିଲେ ଆଚ୍ଛା ଠିକ୍ ଅଛି ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଯିବି ଅନୁଚରଟି ବିଦାୟ ହେବା ପରେ ସେ ଫୋନ୍ ଉଠାଇଥିଲେ ଭଲ ଭାବେ ଘଟଣାଟିକୁ ବୁଝିବା ପାଇଁ ମାତ୍ର ପାଇଲେ ନାହିଁ ଚିଠି ଖଣ୍ଡିକ ପଠାଇ ଦେଇ କେଉଁଆଡ଼େ ଯେ ଯାଇଛି ତାର ଖାସ୍ ବୃତ୍ୟ ଅନନ୍ତ ପର୍ଯ୍ୟନ୍ତ ଜାଣେନା ବୋଲି କହିଲା କେବଳ ଏତିକି ଜଣାଗଲା ଖିଆ ପିଆ ସାରି ବିଶ୍ରାମ ନେଉ ନେଉ ହଠାତ୍ ରାଜଦୂତଟାକୁ ନେଇ ଘରୁ ବାହାରି ଯାଇଛି ବାହାରିବା ବେଳେ ଅନନ୍ତ ତାକୁ ଦେଖିଛି ସେ ମଧ୍ୟ ଦେଖିଛି ଅନନ୍ତକୁ ରାଜଦୂତରେ ଉଠି ଷ୍ଟାର୍ଟ ଦେଉ ଦେଉ ଅନନ୍ତ ଆଡ଼େ ଚାହିଁ ହସିଛି ମାତ୍ର ପଦେ ହେଲେ କିଛି କହିନି ଏ ହସ ସହିତ ପରିଚିତ ଅନନ୍ତ ସେ ବୁଝିପାରିଥିଲା କିଛି ଗୋଟାଏ କେସ୍ ସେ ହାତରେ ପାଇଛି ତେଣୁ ସେହି କେସ୍ ନେଇ ଗୋଟାଏ କିଛି କ୍ଲୁ ମନେ ପଡ଼ିଲାରୁ ତାହା ଭେରିଫାଇ କରିବା ପାଇଁ ବିଶ୍ରାମ ନେଉ ନେଉ ଉଠିଯାଇଛି ଲୋକଟାର ପ୍ରକୃତି ଏହିପରି ଯାହା ମନେ ପଡ଼େ ସାଙ୍ଗେ ସାଙ୍ଗେ ତାର ତଦନ୍ତରେ ଲାଗିପଡ଼େ ଘଣ୍ଟାଏ ସମୟ ଅତିବାହିତ ହୋଇଗଲା ଆଉ ଥରେ ସେ ଫୋନ୍ ଉଠାଇଲେ ନା ନୋ ଟ୍ରେସ୍ ପତା ନାହିଁ ଯାହା ହେଉ ତାଙ୍କୁ ପ୍ରସ୍ତୁତ ରହିବାକୁ ହେବ ଯିବା ପୂର୍ବରୁ ବରଂ ଆଉ ଟିକିଏ ଫୋନ୍ କରିବେ ପଚାରିବେ ଜିପ୍ ନା ମୋଟର ବାଇକ୍ରେ ସେ ଏଠାରୁ ବାହାରିବେ ନିତ୍ୟକର୍ମ ଓ ପ୍ରସାଧନ ଶେଷ କରି ପ୍ରସ୍ତୁତ ହୋଇ ଠିକ୍ 5:45 ଆଉ ଥରେ ଡାଏଲ୍ କଲେ ଏଥର କିନ୍ତୁ ପାଇଲେ ସେ କୌଣସି ପ୍ରଶ୍ନ ତାକୁ ଏପରିକି ନିଜର ପରିଚୟ ଦେବା ପୂର୍ବରୁ ଶୁଣିପାରିଥିଲେ ସମୟ ତ ହେଲା ଶୀଘ୍ର ମୋଟର ବାଇକ୍ରେ ବାହାରି ପଡ଼ନ୍ତୁ ଆଉ କିଛି ପଚାରିବା ପୂର୍ବରୁ ଶୁଣିଲେ ରିସିଭର୍ ରଖିବାର ଶବ୍ଦ ଆଉ ପଚାରିବେ କ'ଣ ଯେତିକି ଶୁଣିଲେ ସେତିକିରେ ସେ ବିସ୍ମୟାଭିଭୂତ ହୋଇପଡ଼ିଛନ୍ତି ତାଙ୍କର ମନ କଥା ସେ ଜାଣିଲା କିପରି ସିଏ ଯେ କେଉଁଥିରେ ଯିବେ ତାହା ପଚାରିବା ପୂର୍ବରୁ ଉତ୍ତର ପାଇଲେ ଏପରି ଲୋକକୁ ଅନ୍ତର୍ଯ୍ୟାମୀ ଛଡ଼ା ଆଉ କ'ଣ କୁହାଯାଇପାରେ ବିଚିତ୍ର ପ୍ରତିଭା ଧନ୍ୟ ବିକାଶ ଚୌଧୁରୀ ତୁମର ସବୁ ପୁରାକୁ ନମସ୍କାର ଏଥର ବାହାରିବା କଥା ମୋଟର ବାଇକ୍ରେ ବସି ଷ୍ଟାର୍ଟ ଦେଇ ଛାଡ଼ିଦେଲେ ବାଇକ୍ଟା ଉଲ୍କା ବେଗରେ ଚାଲିଲା ଆସନ୍ତୁ ମିସ୍ ସେନ୍ ସାଦରେ ଆହ୍ୱାନ ଜଣାଇଲା ବିକାଶ ଘର ଭିତରକୁ ଆସିବା ମାତ୍ରେ ଦୁଆର ମୁହଁ ଡେଇଁବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଲେ ସେ ପରିଷ୍କାର ପତଳା ଧୋତି ସିଲ୍କ ପଞ୍ଜାବୀ ପଞ୍ଜାବୀ ତଳେ ନେଟ୍ ଗଞ୍ଜି ହାତରେ ଘଡ଼ି ପିନ୍ଧି ପ୍ରମାଣ ସାଇଜ୍ର ଦର୍ପଣ ସମ୍ମୁଖରେ ଠିଆ ହୋଇ ମୁହଁରେ ପାଉଡର୍ର କୋଟିଂ ଦେଉଛି ବିକାଶ ବସନ୍ତୁ ସେନ୍ ସାହେବ ମୋର ଡେରି ହେବନି ଅଦୂରରେ ଥିବା ଚେୟାରଟିରେ ବସି ବିକାଶକୁ ଦେଖିବାକୁ ଲାଗିଲେ ସୁବାସ ସେନ୍ ପାଉଡର୍ ଲଗାଇବା ପରେ ପାନିଆ ନେଇ କେଶ ବିନ୍ୟାସ କଲା ଏଥର ଭଲ ଭାବେ ବ୍ୟାକ୍ ବ୍ରଶ କରିସାରି ଆଉ ଥରେ ଦର୍ପଣରେ ନିଜକୁ ଦେଖି ନେଇ ଫେରିପଡ଼ି ସୁଭାଷ ସେନ୍ଙ୍କ ଆଡ଼େ ଚାହିଁ କହିଲା ଏହି ପୋଷାକରେ ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ସେନ୍ ସାହେବ କେହି ଆପଣଙ୍କୁ ପୁଲିସ ଇନ୍ସପେକ୍ଟର ବୋଲି କହିବେନି କହିବେ କୌଣସି ନେଟିଭ୍ ଷ୍ଟେଟ୍ର ପ୍ରିନ୍ସ କହୁ କହୁ ଜୋତା ଦୁଇଟାକୁ ଗୋଡ଼ରେ ଗଳାଉ ଗଳାଉ ହସିଲା ବିକାଶ
ସୁବା ସେନ୍ ମଧ୍ୟ ହସି ହସି କହିଲେ, ଆପଣ ତ ମୋ ଅପେକ୍ଷା ଆହୁରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଠିକ୍ ଯେପରି ନବା ପୁତ୍ର ସିରାଜ ଦୌଲା। ଏତେ ସୁନ୍ଦର, ଏତେ ଜଲି ଥିଲା କି ନା ଜାଣେ ନା, କିନ୍ତୁ ଆପଣଙ୍କୁ ଦେଖି ମନେ ହେଉଛି ସିରାଜ ଜୀବିତ ଥିଲେ ନିଶ୍ଚୟ ସେ ଆପଣଙ୍କର ଏହି ରୂପ ଦେଖି ହିଂସା କରନ୍ତା। ପୁଣି ଗୋଟାଏ ହସର ସ୍ରୋତ ପ୍ରବାହିତ ହେଲା। ସେ ସ୍ରୋତ କେତେ ଦୂର ଯାଏ ଗଡ଼ିଥାନ୍ତା କେଜାଣି, ମାତ୍ର ଭୃତ୍ୟ ଅନନ୍ତର ଖଣ୍ଡିକାଶରେ ତାହା ବାଧା ପାଇ ମଧ୍ୟ ସ୍ଥଳରେ ଅଟକିଗଲା। କେତେଗୁଡ଼ିଏ ପ୍ଲେଟ୍ ଟ୍ରେରେ ନେଇ ଆସି ଟେବୁଲ ଉପରେ ରଖିଦେଇ ଚାଲିଗଲା ଅନନ୍ତ। ବୋଧହୁଏ ପାଣି ଗିଲାସ ଆଣିବା ପାଇଁ ସେ ଚାଲିଗଲା। ଆସନ୍ତୁ ସେନ୍ ସାହେବ, ସମୟ ହୋଇଆସିଲା, ଆଉ ଡେରି କରାଯାଇପାରେ ନା। କେଉଁଆଡ଼େ ଯିବେ, କାହିଁକି ଯିବେ, ସେ ପ୍ରଶ୍ନ କଲେନି ସୁବାସ ସେନ୍। ବର୍ତ୍ତମାନ କରିବା ହିଁ ବୃଥା, ଉତ୍ତର ଯାହା ମିଳିବ ତାହା ସେ ଜାଣନ୍ତି, ଶୁଣିବେ, ଯାଉଛନ୍ତି ଯେତେବେଳେ ଜାଣିବେ ନିଶ୍ଚୟ। ଏକ ସମୟରେ ଖିଆପିଆ କାମ ଶେଷ ହୋଇଗଲା। କଫି ପାନ ପରେ ଅନନ୍ତ ପ୍ଲେଟ୍ ପ୍ରଭୃତି ନେଇଯିବା ପରେ ବିକାଶ ଝରକାଦି ବନ୍ଦ କରି ଶେଷ ଥର ପାଇଁ ଦର୍ପଣରେ ନିଜକୁ ଦେଖିନେଇ ବାହାରକୁ ଆସି ଦୁଆର ଲକ୍ କରି ଡାକିଲା ଅନନ୍ତକୁ। କେତୋଟି ଉପଦେଶ ଦେଇ ସେନ୍ ସାହେବଙ୍କ ସହିତ ଆସିଲା ତଳକୁ। ପୋର୍ଟିକୋରେ ଦୁଇଟି ମୋଟର ବାଇକ୍ ଅପେକ୍ଷା କରିଥିଲା। ସେମାନେ ଲକ୍ ଖୋଲି ଯିଏ ଯାହା ବାଇକ୍ରେ ଉଠିଲେ। ଲୌହ ଗେଟ୍ ଅତିକ୍ରମ କରି ଆରୋହୀ ଦୁହେଁ ମେଟାଲ ରୋଡ଼କୁ ଆସିଲେ। ସେନ୍ ସାହେବ ଯାଉ ଯାଉ ବିକାଶ ବାଇକ୍ଟାକୁ ସେନ୍ ସାହେବଙ୍କ ପାଖାପାଖି ରଖି କହିଲେ, ଆଉ 10 ମିନିଟ୍ ମଧ୍ୟରେ ଆମେ ଗୋଟିଏ ହୋଟେଲରେ ପହଞ୍ଚିବୁ, ସେଠାରେ ଜଣେ ଭଦ୍ରଲୋକ ଆମ ଅପେକ୍ଷାରେ ଥିବେ, ତାଙ୍କୁ ନେଇ ଆମେ ଏକ ଉତ୍ସବ ସ୍ଥାନକୁ ଯିବା। ଏହି ଉତ୍ସବରେ ଆମେ ଯଦିଓ ନିମନ୍ତ୍ରିତ ଅତିଥି ନୁହେଁ, ତଥାପି ମୁଁ ମନେ କରେ ଆମର ଭୂମିକାର ଗୁରୁତ୍ୱ ସେଠାରେ କିଛି କମ୍ ହେବନି। ସୁବାସ ସେନ୍ ଯେପରି କିଛି ବୁଝିପାରୁଛନ୍ତି, ବିକାଶ ଆଉ କ'ଣ କହିବ ସେଥିପାଇଁ ଅପେକ୍ଷା କଲେ। ମାତ୍ର ଆଉ କିଛି ଶୁଣିବା ପୂର୍ବରୁ ରାଜଦୂତର ଗତିସ୍କତ ହେବା ଦେଖି ସେ ମଧ୍ୟ ନିଜେ ଗତିସ୍କତ କଲେ। ଡାହାଣ ପଟେ ହୋଟେଲ ଅଳକା, ବିରାଟ ବିଲ୍ଡିଂ, ଚାରିପାଖରେ ଉଜ୍ଜଳ ମର୍କ୍ୟୁରି ବଲ୍ବ, ସମ୍ମୁଖରେ ବିରାଟ ପରିଚୟ ଲିପି ଅଳକା, ଲିପିଗୁଡ଼ିକ ଲିଭି ଯାଉଥାଏ, ଜଳି ଯାଉଥାଏ, ହୋଟେଲ ଗ୍ରାହୀ ଲୋକମାନଙ୍କୁ ସ୍ୱାଗତ ଜଣାଏ। ଦ୍ୱିତୀୟ ପ୍ରବେଶ ପଥ ପାଖରେ ଠିଆ କରାଇଲା ଯାନଟିକୁ ବିକାଶ। ସେନ୍ ସାହେବ ମଧ୍ୟ ବ୍ରେକ୍ କଷିଲେ। ସୁଟ୍ ପରିହିତ ଜଣେ ବ୍ୟକ୍ତି ଆସି ଦୁହିଁଙ୍କୁ ସାଦର ସମ୍ଭାଷଣ ଜଣାଇ ଭିତରକୁ ନେଇଗଲେ। ଯେଉଁ ଲୋକଟି ଗେଟ୍ରେ ପହରା ଦେଉଥାଏ ସେହି ଭଦ୍ରଲୋକଟି ପାଖକୁ ଆସି କହିଲେ, ମୁଁ ରାଜନକୁ ପଠାଇ ଦେଉଛି, 2 ନମ୍ବର ଗ୍ୟାରେଜ୍ରେ ବାଇକ୍ ଦୁଇଟିକୁ ରଖି ଚାବି ପାଖରେ ରଖିଥିବ। ଗେଟ୍ ପାଖରୁ ସେମାନେ ଆସିଲେ ହୋଟେଲର ଗୋଟିଏ କକ୍ଷକୁ। ଆଗରୁ ବୋଧହୁଏ ଭଦ୍ରଲୋକଟି ପାନାହାରର ବ୍ୟବସ୍ଥା କରି ରଖିଥିଲା। ଅଳ୍ପ ସମୟ ମଧ୍ୟରେ ତାହା ଶେଷ କରି ସମସ୍ତେ ଘରୁ ବାହାରି ହୋଟେଲର ଆଉ ଏକ ରାସ୍ତା ଦେଇ ବାହାରକୁ ଆସିଲେ। ଗୋଟିଏ କାର୍ ଅପେକ୍ଷା କରିଥିଲା ରାସ୍ତା କଡ଼ରେ। ସେମାନଙ୍କୁ ନେଇ ଭଦ୍ରଲୋକଟି ଆସିଲେ କାର୍ ପାଖକୁ ଏବଂ ନିଜେ ଡ୍ରାଇଭର ଆସନରେ ବସିବା ଦେଖି ପଛ ସିଟ୍ରେ ଆସି ବସିଲେ ବିକାଶ ଓ ସୁବାସ ସେନ୍। କାର୍ଟା ଗତିଶୀଳ ହୋଇଉଠିଲା। ରାସ୍ତାରେ କେହି କାହାରି ସହିତ କଥାବାର୍ତ୍ତା ହୋଇନାହାନ୍ତି, ବେଶି ସମୟ ଯାଏ ମଧ୍ୟ କାର୍ରେ ବସିବାକୁ ହୋଇନି। 25 ମିନିଟ୍ ମଧ୍ୟରେ ସେମାନେ ଏକ ବିରାଟ ପ୍ରାସାଦ ପାଖରେ ଆସି ଠିଆ ହେଲେ। ଦରୱାନ କାର୍ ଓ ଚାଳକକୁ ଭଲ ଭାବରେ ଦେଖି ଚିହ୍ନିପାରିଲା ବୋଧହୁଏ। ସେ ସାମରିକ କାଇଦାରେ ଅଭିବାଦନ କରି ଗେଟ୍ଟାକୁ ଖୋଲିଦେଲା। କାର୍ଟି ଯେଉଁ ଅନ୍ୟ କାର୍ଗୁଡ଼ିକ ଲାଇନ୍ ଧରି ପାର୍କ କରିଥିଲେ ସେଠାରେ ନ ରହି ଅନ୍ୟ ଏକ ଅନ୍ଧକାରକୃତ ସ୍ଥାନରେ ଯାଇ ରହିଲା। ଚାଳକର ନିର୍ଦ୍ଦେଶରେ ସେମାନେ କାର୍ରୁ ଓହ୍ଲାଇଲେ। ଚାଳକ ସେମାନଙ୍କୁ ନେଇ ଆଉ ଗୋଟିଏ କକ୍ଷକୁ ଆସିଲା। ଏ ଘର ଓ ପରିବାର ସହିତ ଯେପରି ସୁପରିଚିତ, ଘର ଭିତରେ ଆଉ କେହି ନଥିଲେ। କେତେଟା ଚେୟାର ଓ ଖଣ୍ଡିଏ ଟେବୁଲ ବ୍ୟତୀତ ଅନ୍ୟ କୌଣସି ଆସବାବପତ୍ରର ଚିହ୍ନ ନଥିଲା ସେଠାରେ। ଗୋଟିଏ ଅଳ୍ପ ଶକ୍ତିର ଆଲୋକ ଓ ମୁଣ୍ଡ ଉପରେ ଗୋଟିଏ ଛୋଟ ସାଇଜ୍ର ସିଲିଂ ଫ୍ୟାନ୍ ବନ୍ବନ୍ ହୋଇ ଘୁରୁଥାଏ। ଘରଟି ଯେପରି ପ୍ରାସାଦ ପାଖରୁ ସ୍ୱତନ୍ତ୍ର ସ୍ଥାନରେ ଅବସ୍ଥିତ, ବାହାରର ଗୋଳମାଳ ଏଠାକୁ ଆସୁନଥାଏ। ଲୋକଟି ସେମାନଙ୍କୁ ବସାଇ ଦେଇ ଆଉ ଗୋଟିଏ ଦୁଆର ଦେଇ ଭିତର ଆଡ଼େ ଚାଲିଗଲେ ଏବଂ ଯିବାବେଳେ କହିଲେ, ମୁଁ 5 ମିନିଟ୍ ଭିତରେ ଫେରୁଛି। ସିଗାରେଟ୍ର ଧୂଆଁ ଛାଡ଼ୁ ଛାଡ଼ୁ ସେ ଆସି ଠିଆ ହେଲା ଗବାକ୍ଷ ପାଖରେ। ଗବାକ୍ଷ ବାଟେ ଚାହିଁଲା ବାହାରକୁ। ଏ ପାଖରେ ଆଲୋକର ବ୍ୟବସ୍ଥା ନାହିଁ, ତେବେ ଅନ୍ୟ ଆଲୋକଗୁଡ଼ିକର ତେଜ ଝାପ୍ସା ଭାବେ ପଡ଼ିଛି ବାହାରେ, କିଛିଟା ପରିଷ୍କାର ଦେଖାଯାଉଥାଏ। ଗବାକ୍ଷ ବାଟେ ଦୃଷ୍ଟି ପ୍ରସାରିତ କଲେ ଅଳ୍ପ ଦୂରରେ ଗୋଟିଏ ପୁଷ୍କରିଣୀ ଥିବାଭଳି ଦେଖାଯାଏ। କେଉଁଆଡ଼ୁ ଲାଲ, ନୀଳ ଓ ସବୁଜ ଆଲୋକର ଆଭା ପୁଷ୍କରିଣୀ ପାଣିରେ ପ୍ରତିଫଳିତ ହୋଇ ଇନ୍ଦ୍ରଧନୁ ସୃଷ୍ଟି କରୁଥାଏ।
ଏ ପାଖଟା ନିର୍ଜନ ହେଲେ ମଧ୍ୟ ଭଲ ଜଣାଯାଉଥାଏ। ବିକାଶର ଅନୁମାନ ଠିକ୍। 5 ମିନିଟ୍ କିମ୍ବା 10 ମିନିଟ୍ ପରେ ଆସିଲେ ରଞ୍ଜନ ବାବୁ। କାର୍ ଚାଳକର ନାମ ଯେ ରଞ୍ଜନ, ମିଷ୍ଟର ସେନ ତାହା ମନେ ରଖିଥିଲେ। ରଞ୍ଜନ ଏକା ନୁହେଁ, ସାଙ୍ଗରେ ଆଉ ଜଣେ ଭଦ୍ରଲୋକ, ବୟସ 60 ଅତିକ୍ରମ କରିଛି। ପରିହିତ ପୋଷାକପତ୍ରରୁ ଆଭିଜାତ୍ୟ ପ୍ରକାଶ ପାଉଥାଏ, ମନେ ହୁଏ ଗୃହକର୍ତ୍ତା ସେ। ପ୍ରଶାନ୍ତ ଶାନ୍ତ ମୂର୍ତ୍ତି, ଦୀର୍ଘ ବଳିଷ୍ଠ ଚେହେରା। ନମସ୍କାର ମିଷ୍ଟର ଚୌଧୁରୀ। ରଞ୍ଜନ ବାବୁଙ୍କର ସଙ୍ଗୀ ଭଦ୍ରଲୋକଟି ଉଭୟଙ୍କୁ ନମସ୍କାର କରି ଖଣ୍ଡିଏ ଚେୟାରରେ ବସୁ ବସୁ କହିଲେ, ରଞ୍ଜନ ବସ୍ ଆସୁଛି। ରଞ୍ଜନ ଚାଲିଗଲେ। ଗୃହକର୍ତ୍ତା ସମ୍ମୁଖରେ ବସିବା ପରେ ମଧ୍ୟ କିଛି ସମୟ ଯାଏ ନୀରବରେ ରହିଲେ। ବିକାଶ ଓ ସୁବାସ ସେନ କେହି କିଛି କହିଲେ ନାହିଁ, ସେମାନେ ମଧ୍ୟ ନୀରବ ରହିଲେ। କେତୋଟି ମୁହୂର୍ତ୍ତ ପରେ ମୁହଁ ଖୋଲିଲେ ଭଦ୍ର ବ୍ୟକ୍ତି ବିକାଶ ବାବୁ। ଏହାଙ୍କୁ ତ ଚିହ୍ନି ପାରିଲିନି। ହଁ ସାର୍, ମୋର ଟିକିଏ ଭୁଲ ହୋଇଯାଇଛି। ଆରେ, ତାଙ୍କର ପରିଚୟ କରାଇଦେବାର ଉଚିତ ଥିଲା। ସେ ହେଉଛନ୍ତି ଲାଲ ବଜାରର ପୁଲିସ ଇନ୍ସପେକ୍ଟର ସୁବାସ ସେନ। ଆଇସି। ଉଭୟଙ୍କ ମଧ୍ୟରେ ନମସ୍କାରର ବିନିମୟ ହୋଇଗଲା। ମନେ ହେଲା ସୁବାସ ସେନଙ୍କୁ ଦେଖି ସେ ଯେପରି ଯଥେଷ୍ଟ ଖୁସି ହୋଇଛନ୍ତି। କହିଲେ, ଆପଣ ତାହେଲେ ଖୁବ୍ ବୁଦ୍ଧିର କାର୍ଯ୍ୟ କରିଛନ୍ତି ମିଷ୍ଟର ବିକାଶ। ବିକାଶ ଲଜ୍ଜିତ ହସ ହସିଲା। ସୁବାସ ସେନଙ୍କ ଆଡ଼େ ଚାହିଁ କହିଲା, ଇଏ ହେଉଛନ୍ତି ବିଖ୍ୟାତ ବିଜନେସ୍ମ୍ୟାନ୍ ସୁକାନ୍ତ ବହିଦାର। ନା ନା ବିକାଶ, ତୁମେ ଯାହା ମନେ କରୁଛ ତାହା ଏଡ଼େ ବଡ଼ ନୁହେଁ, ସାମାନ୍ୟ ବ୍ୟବସାୟୀ ଜଣେ। ତେବେ ଉପର ମହଲରେ ମୋର ବହୁ ଲୋକଙ୍କ ସହିତ ପରିଚୟ। ତୁମକୁ ସବୁ କଥା ବର୍ତ୍ତମାନ କହିବାର ସମୟ ନାହିଁ, କାଲି ସକାଳେ କହିବି। ବର୍ତ୍ତମାନ ମୁଁ ଟିକିଏ ବିଜି ଅଛି। ତେବେ ରଞ୍ଜନ କେଉଁଆଡ଼େ ଗଲା? ବୋଧହୁଏ ତୁମମାନଙ୍କୁ ଛାଡ଼ିଦେଇ ସେ ଆସୁଛନ୍ତି ବୋଲି ତ କହିଗଲେ। କହିଗଲେ ଛାଡ଼। ଗୋଟାଏ କଥା କେବଳ ଆପଣମାନଙ୍କୁ କହୁଛି, ଅବଶ୍ୟ ମୋ କଥାକୁ ତୁଚ୍ଛ ବୋଲି ମନେ କରିବେନି, କିମ୍ବା ପାଗଳଙ୍କ ପରି ମୁଁ ବୃଥା ଆଶଙ୍କା କରୁଛି ଭାବିବେନି। ଅନ୍ତତଃ ବୟସର ସମ୍ମାନ ଦୃଷ୍ଟିରୁ ମୋ କଥା ଉପରେ ଗୁରୁତ୍ୱ ଆପଣ କରିବେ। ନା ସାର୍, ଆପଣ ଏପରି ଭାବୁଛନ୍ତି କାହିଁକି? ତେବେ ଶୁଣ, କାଲି ସକାଳେ ବ୍ରେକ୍ଫାଷ୍ଟ ଟେବୁଲରେ ଆପଣମାନଙ୍କୁ ସବୁ କଥା କହିବି। ଅବଶ୍ୟ ଆଜି ରାତିରେ ଯଦି କୌଣସି ଦୁର୍ଘଟଣା ନ ଘଟେ। ଦୁର୍ଘଟଣା? ହଁ ଚୌଧୁରୀ, ଦୁର୍ଘଟଣାର ଆଶଙ୍କା ମୁଁ ସବୁବେଳେ କରୁଛି, ଏପରିକି ଏଠାରେ ବସି ମଧ୍ୟ ସେ ଆଶଙ୍କାରୁ ମୁଁ ତ୍ରାହି ପାଇନି। ମୋର ନିରାପଦ ବିଶ୍ରାମ କକ୍ଷ ଆଜି ଆଶଙ୍କାପୂର୍ଣ୍ଣ, ଯେଉଁଠାରେ ସାମାନ୍ୟ ପିପିଲିକା ପ୍ରବେଶର ଉପାୟ ନାହିଁ। ସେଠାରେ ଯେପରି ବେଳେବେଳେ ଅପରିଚିତ ଏକାଧିକ ବ୍ୟକ୍ତିଙ୍କର ପଦଶବ୍ଦ ଶୁଣିପାରୁଛି, କ୍ଷୀଣ କଥୋପକଥନର ଶବ୍ଦ, ସେ କଥାବାର୍ତ୍ତା ଯେପରି ମୋତେ ହିଁ କେନ୍ଦ୍ର କରି। ସୁକାନ୍ତ ବହିଦା ନୀରବ ହୋଇଗଲେ। ବିକାଶ ଅପେକ୍ଷା କରୁଥାଏ ପରବର୍ତ୍ତୀ କଥା ଶୁଣିବା ପାଇଁ। କେତେ ଗୁଡ଼ାଏ ଅନାବଶ୍ୟକ ଉତ୍କଣ୍ଠାପୂର୍ଣ୍ଣ ଅତିବାହିତ ହେବା ପରେ ଦୁଆର ମୁହଁରେ କାହାର ଜୋତାର ଶବ୍ଦ ଯେପରି ଶୁଣାଗଲା, ବିକାଶ ଲକ୍ଷ୍ୟ କଲା। ସେହି ଶବ୍ଦ ଶୁଣି ସୁକାନ୍ତ ବାପୁ ଯେପରି ଭୀଷଣ ଭାବେ ଚମକି ପଡ଼ିଲେ। ଅତି ଅସ୍ୱାଭାବିକ ଭାବେ ତାଙ୍କ କଣ୍ଠରୁ ବାହାରି ପଡ଼ିଲା, କିଏ? ମୁଁ ଆସିଛି କକା, ଆଗନ୍ତୁକ ରଞ୍ଜନ ରାଉତ। ରଞ୍ଜନଙ୍କୁ ଦେଖି ସୁକାନ୍ତ ବାବୁ ଯେପରି ପିଣ୍ଡରେ ପ୍ରାଣ ପାଇଲେ। କହିଲେ, ବସ୍ ରଞ୍ଜନ, ତୁମେ ଏମାନଙ୍କ ସହିତ କଥାବାର୍ତ୍ତା କରୁଥାଅ, ମୁଁ ତେଣେ ଯେଉଁ କେତେଜଣ ଅତିଥି ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରେ। ତୁମେ ଠିକ୍ ସମୟରେ ବିକାଶ ଓ ସୁବାସ ବାବୁଙ୍କୁ ନେଇ ଡାଇନିଂ ଟେବୁଲକୁ ଆସିବ। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା କରିଛ ତ? ଆଜ୍ଞା ହଁ, ତାହା ତ କରିବାକୁ ଯାଇଥିଲି। ଗୁଡ୍, ଭେରି ଗୁଡ୍। ଅଳକା ହୋଟେଲରେ ଯେଉଁ ରିଲେଟିଭମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରିଆସିଛ ତ? ଆଜ୍ଞା ହଁ। ତୁମେ ତ ଆଜି ମୋର ଏକମାତ୍ର ସହାୟ। ଛାଡ଼, ମୁଁ ତାହେଲେ ଆସୁଛି। ଇନ୍ସପେକ୍ଟର ବିକାଶ, ତୁମମାନଙ୍କୁ ଡାକି ଭଲ ଭାବେ କଥାବାର୍ତ୍ତା ହେବି ବୋଲି ଭାବିଥିଲି, ତାହା ଆଜି ଆଉ ହୋଇପାରୁନି, କାଲି ସକାଳେ ଦେଖାହେବ। କହୁ କହୁ ଚେୟାରରେ ଉଠିଲେ ସୁକାନ୍ତ ବାବୁ। ଗଲାବେଳେ ରଞ୍ଜନଙ୍କୁ କହିଗଲେ, ଏ ଦୁଇଜଣ ଅତିଥିଙ୍କର ଦାୟିତ୍ୱ ରହିଲା ତା ଉପରେ। ସୁକାନ୍ତ ବାବୁ ଚାଲିଯିବା ପରେ ଘରଟିର ପରିବେଶ ଯେପରି ଭାରି ହୋଇଉଠିଲା, କିଏ ଯେପରି ଘରଟା ଉପରେ ଗୋଟାଏ ବିରାଟ ପଥର ଲଦି ଦେଇ ତାର ଶ୍ୱାସ ପ୍ରଶ୍ୱାସ ରୁଦ୍ଧ କରିଛି। ଥୋକାଏ ଥଣ୍ଡା ପବନ ଖୋଲା ଝରକା ବାଟେ ଆସି ସେମାନଙ୍କୁ ଆଘାତ କଲା।
ସମସ୍ତଙ୍କର ଦେହଟା ଶୀତେଇ ଉଠିଲା। ନିରବତା ଭଙ୍ଗ କଲା ବିକାଶ। ସିଗାରେଟ୍ ଲଗାଇବା ବେଳେ ମ୍ୟୁଜିକାଲ ମ୍ୟାଚ୍ ବକ୍ସର ଟୁଁଟା ଶବ୍ଦରେ ସୁଭାଷ ସେନ ଓ ରଞ୍ଜନ ଉଭୟଙ୍କର ଦୃଷ୍ଟି ଆକର୍ଷିତ ହେଲା ତା ଉପରେ। ଦୁଇ ତିନି ଥର ଉପରକୁ ଧୂଆଁ ଛାଡ଼ି ବିକାଶ କହିଲା, ରଞ୍ଜନ ବାବୁ, ସୁକାନ୍ତ ବାବୁଙ୍କର ଭୟ ପାଇବାର କାରଣ ସମ୍ବନ୍ଧରେ କିଛି ଆପଣ ଜାଣିଛନ୍ତି କି? ନା ନା ମିଷ୍ଟର ଚୌଧୁରୀ, ଗତ ତିନି ମାସ ହେଲା ମୁଁ ତାଙ୍କର ଏ ପରିବର୍ତ୍ତନ ଦେଖିଆସୁଛି। ଏହା ପୂର୍ବରୁ ସେ ଅତି ନିର୍ଭୀକ ଥିଲେ, ବ୍ୟବସାୟ ପତ୍ର ଭଲ ଭାବରେ ବୁଝାବୁଝି କରୁଥିଲେ। ମାତ୍ର ଏହି କେତେ ମାସ ହେଲା ଏପରି ପରିବର୍ତ୍ତନ ଘଟିଛି। ଆପଣଙ୍କ ସହିତ ତାଙ୍କର ସମ୍ବନ୍ଧ କକା ଭାତୃସ୍ପୁତ୍ର ସମ୍ବନ୍ଧ କି ବଂଶଗତ କ୍ଷମତା ବଳରେ? ନୋ ମିଷ୍ଟର ଚୌଧୁରୀ, ଆମର ରକ୍ତର ସମ୍ବନ୍ଧ କିମ୍ବା ବଂଶଗତ ସମ୍ବନ୍ଧ ନାହିଁ। ୱି ବୋଥ୍ ଆର୍ ଅଫ୍ ଏ ସେପାରେଟ୍ କାଷ୍ଟ। ବଟ୍ ହଠାତ୍ ନୀରବ ହୋଇଗଲା ରଞ୍ଜନ। ବିକାଶ ମଧ୍ୟ ନିଶବ୍ଦରେ ଉପରକୁ ଧୂଆଁ ଛାଡ଼ିବାକୁ ଲାଗିଲା। ସୁଭାଷ ସେନ୍ ବୋଧହୁଏ କଥାଟିକୁ ମନେ ପକାଇ ଦେଲେ, କହିଲେ, କହନ୍ତୁ। ବଟ୍ କ'ଣ? ମୋର ପରିଚୟ ଦେବା ଭଳି ସେପରି କୌଣସି ଷ୍ଟ୍ରଙ୍ଗ ଉପାଦାନ ନାହିଁ ମିଷ୍ଟର ସେନ୍। ମୋର ପିତୃକୂଳ ମାତୃକୂଳରେ କେହି ନାହାନ୍ତି। ଘର ଥିଲା କୌଣସି ଏକ ଅପଖଣ୍ଡ ଅଖ୍ୟାତ ପଲ୍ଲୀ ଗ୍ରାମରେ। ଦୈବ କ୍ରମେ ପିତାଙ୍କର ଜୀବିତାବସ୍ଥାରେ ସେ ଗ୍ରାମ ଛାଡ଼ି ଉପାର୍ଜନ ଆଶାରେ ଆସିଥିଲେ ଭାରତର ବିଖ୍ୟାତ ନଗରୀ କଲିକତାକୁ। ଯାହା ଶୁଣିଛି, ସେ ସେତେବେଳେ ଥିଲେ ଅବିବାହିତ ଓ ତାଙ୍କର ବୟସ ଥିଲା ଖୁବ୍ ଅଳ୍ପ। ନାବାଳକ ଶିଶୁ ପାଖରୁ ଗ୍ରାମର କେତେଜଣ ମାମଲତକାର ଯାହା କିଛି ଜମିଜମା ଥିଲା ସମସ୍ତ ଆତ୍ମସାତ କରି କପରଦକ ଶୂନ୍ୟ ଅବସ୍ଥାରେ ତାଙ୍କୁ ଗ୍ରାମରୁ ତଡ଼ି ଦେଇଥିଲେ। ଅଗଚ୍ୟା ସେ ଗ୍ରାମ ଛାଡ଼ି ଚାଲି ଆସିବାକୁ ବାଧ୍ୟ ହୋଇଥିଲେ। ଭେରି ସ୍ୟାଡ୍ ନ୍ୟୁଜ୍, କହିଲା ବିକାଶ। ଏତିକି ନୁହେଁ, ଏହା ଅପେକ୍ଷା କରୁଣ ଓ ଦୁର୍ଭାଗ୍ୟଜନକ ପରିସ୍ଥିତି ମଧ୍ୟରେ ତାଙ୍କୁ ପଡ଼ିବାକୁ ହୋଇଥିଲା। ଗ୍ରାମରୁ ବାହାରି ମୁଢ଼ି ଓ କଳ ପାଣି ପିଇ କେତେଦିନ ରାସ୍ତା କଡ଼ରେ ଗଛ ମୂଳରେ ରାତି କଟାଇଲେ। ଭଗବାନ ବୋଧହୁଏ ତାଙ୍କର ଏ ଦୁଃଖ ଦିନେ ବୁଝିଲେ। ରାତିଟା ଯେଉଁଠାରେ ସେ କଟାଇଥିଲେ ସେ ସ୍ଥାନଟା ଗୋଟାଏ ଜଙ୍ଗଲ ବୋଲି କହିଲେ ଚଳେ। ଜଣେ ଶିକାରୀ ସେ ଜଙ୍ଗଲକୁ ଦିନେ ଶିକାର କରିବାକୁ ଆସି ଦୁଇଟି ସାରସ ପକ୍ଷୀକୁ ଗଛ ଉପରେ ବସିଥିବା ଦେଖି ବନ୍ଧୁକ ଲକ୍ଷ୍ୟ କରୁଛନ୍ତି। ଠିକ୍ ସେତିକି ବେଳେ ମୋର ବାପାଙ୍କ ଦୃଷ୍ଟିରେ ପଡ଼ିଲା ଗୋଟାଏ ପ୍ରକାଣ୍ଡ ସାପ। ଫଣା ବିସ୍ତାର କରି ଶିକାରୀ ପାଖକୁ ମାତ୍ର ପାଞ୍ଚ ଛଅ ହାତ ଦୂରରେ ଥାଇ ଦଂଶନ କରିବା ଲାଗି ପ୍ରସ୍ତୁତ ହେଉଛି। ଯଦି କୌଣସି ସମୟରେ ଶିକାରୀ ପଛକୁ ହଟନ୍ତି, ଏହି ବିରାଟ ଜନ୍ତୁଟା ତାଙ୍କୁ ଆଘାତ କରିବ ଓ ସେହି ଆଘାତରେ ସେ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଜନ୍ତୁଟିକୁ ଦେଖି ଓ ତା'ର ମହତ ଉଦ୍ଦେଶ୍ୟ ବୁଝିପାରି ହାତ ପାଖରେ କୌଣସି ବସ୍ତୁ ଅଛି କି ନା ଯାହାଦ୍ୱାରା ସାପଟାକୁ ସେ ଏଠାରୁ ଦୂରେଇ ଦେବେ କିମ୍ବା ଶେଷ କରିଦେବେ, ତାହା ସେ ଖୋଜୁ ଖୋଜୁ ହାତ ପାଖରେ ଗୋଟାଏ ପଥର ଢେଲା ଦେଖି ଲକ୍ଷ୍ୟ ଠିକ୍ କରି ସାପଟାକୁ ଆଘାତ କଲେ। ସୌଭାଗ୍ୟକୁ ଲକ୍ଷ୍ୟଭ୍ରଷ୍ଟ ହୋଇନି ତାଙ୍କର। ସେହି ଆଘାତରେ ଜନ୍ତୁଟା ଦୁଇ ତିନି ଥର ଚକର ଖାଇ ନିର୍ଜୀବ ଅବସ୍ଥାରେ ପଡ଼ିଗଲା। ଏଣେ ଶିକାରୀ ମଧ୍ୟ ଶବ୍ଦରେ ଆକୃଷ୍ଟ ହୋଇ ଫେରିପଡ଼ି ଶଙ୍ଖଚୂଡ଼ାକୁ ସ୍ୱନେତ୍ରରେ ଦେଖି ତାଙ୍କର ଭବିଷ୍ୟତ ବିପଦ କଥା ଭାବି ଭୀଷଣ ଭାବେ ଚମକି ପଡ଼ିଲେ। ସାରସ ପକ୍ଷୀ ଦୁଇଟି ମଧ୍ୟ ଶବ୍ଦ ପାଇ ଗଛରୁ ଉଡ଼ିଯାଇଥିଲେ। କିଏ ତାଙ୍କର ଜୀବନ ରକ୍ଷାକାରୀ ତାହାକୁ ଦେଖିବା ପାଇଁ ସେ ଚାରିଆଡ଼େ ଦୃଷ୍ଟି ବୁଲାଉ ବୁଲାଉ ଦୃଷ୍ଟି ଆସି ନିବଦ୍ଧ ହେଲା ତାଙ୍କ ଉପରେ। ପିତା ସେତେବେଳେ ଆଉ ଖଣ୍ଡିଏ ପଥର ଧରି ଆଗେଇ ଆସୁଥିଲେ ସାପଟା ଆଡ଼କୁ। ତାଙ୍କୁ ଆଗେଇ ଆସୁଥିବା ଦେଖି ବାଧା ଦେଇ କହିଲେ, ସେଇଟା ମରିନି, ପାଖକୁ ଯାଅ ନା, ମୁଁ ତାର ବ୍ୟବସ୍ଥା କରିଛି। କହିବା ସଙ୍ଗେ ସଙ୍ଗେ ସେ ବନ୍ଧୁକ ଲକ୍ଷ୍ୟ କରି ଦୁଇଟି ଗୁଳି ଛାଡ଼ିଲେ। ଗୋଟାଏ ଭୟଙ୍କର ଗର୍ଜନ କରି ଜନ୍ତୁଟା ଦୁଇ ତିନି ଥର ଚକର କାଟି ସ୍ଥିର ହୋଇଗଲା। ଶେଷ ବିରାଟ ଜନ୍ତୁଟା ଶେଷ ହୋଇଛି। ଏଥର ଶିକାରୀ ବନ୍ଧୁକଟିକୁ ତଳେ ରଖିଦେଇ ପିତାଙ୍କର ହାତ ଧରି ତଳେ ବସାଇଲେ। ଜୀବନ ଦାନକାରୀ ଲୋକଟି ପ୍ରତି କୃତଜ୍ଞତା ଦୃଷ୍ଟିରେ ଚାହିଁ କହିଲେ, ତୁମେ ମୋର ଆଜି ପ୍ରାଣରକ୍ଷା କରିଛ, ଆଜିଠାରୁ ତୁମେ ମୋର ବନ୍ଧୁ। ଆମର ବୟସର ତଫାତ୍ ଥିଲେ ମଧ୍ୟ ମୁଁ ତୁମକୁ ବନ୍ଧୁ ବ୍ୟତୀତ ଅନ୍ୟ କିଛି ଚିନ୍ତା କରିପାରେ ନା। ସେମାନଙ୍କର କଥା ଶେଷ ହୋଇନି। ଜଣେ ଭୃତ୍ୟ ଆସି ସମ୍ବାଦ ଦେଲା, ମିଲ୍ସ ରେଡ଼ି, ସେମାନଙ୍କୁ ଡାଇନିଂ ହଲ୍କୁ ଯିବାକୁ ହେବ। ବିକାଶ ହାତଘଡ଼ି ଉପରେ ନଜର ଦେଲା, ଦଶଟା ବାଜିବାକୁ ଯାଉଛି, କ୍ଷୁଧାର ସମୟ ହୋଇଛି। ରଞ୍ଜନ ମଧ୍ୟ ଚେୟାରରୁ ଉଠୁ ଉଠୁ କହିଲା, ଚାଲନ୍ତୁ ଚାଲନ୍ତୁ ଆପଣମାନେ। ଏହା ପରର ଷ୍ଟୋରି କାଲି ଶୁଣିବେ। ମୋତେ ପୁଣି ହୋଟେଲରୁ ଫେରି ସେଠାକାର ଅବସ୍ଥା ଦେଖିବାକୁ ହେବ। ଡାଇନିଂ ଟେବୁଲ ଆଡ଼େ ଯିବା ବାଟରେ
ସେମାନଙ୍କର ଶୟନ କକ୍ଷଟିକୁ ଦେଖାଇଲା ରଞ୍ଜନ। ସୁକାନ୍ତ ବାବୁଙ୍କର ନିଦଟା ହଠାତ୍ ଭାଙ୍ଗିଗଲା। କ'ଣ ଗୋଟାଏ ଶବ୍ଦ ଯେପରି ସେ ଶୁଣିପାରିଲେ, ଆଖି ମେଲାଇ ଦେଖିଲେ। ଖାଇବା ପୂର୍ବରୁ ସେ ବଡ଼ ଆଲୁଅଟାକୁ ଲିଭାଇ ଦେଇ ନୀଳ ରଙ୍ଗର ଜିରୋ ବଲ୍ବଟିକୁ ଜଳାଇଥିଲେ। ବର୍ତ୍ତମାନ ଦେଖୁଛନ୍ତି ଘରଟା ଅନ୍ଧକାରରେ ଭରିଯାଇଛି, ଆଲୋକର ସତ୍ତା ନାହିଁ। ମନରେ କିପରି ଗୋଟାଏ ସନ୍ଦେହ ଜାତ ହେଲା, ଘର ଭିତରେ ଦ୍ୱିତୀୟ ପ୍ରାଣୀ ଯେପରି ଚଲାବୁଲା କରୁଛି। ଚିରଦିନ ଦୁଆର ଆଉ ଯାଇ ଗବାକ୍ଷ ଖୋଲା ରଖି ତାଙ୍କର ଶୋଇବା ଅଭ୍ୟାସ, ଆଜି ମଧ୍ୟ ସେ ଅଭ୍ୟାସର ବ୍ୟତିକ୍ରମ ଘଟିନି। କେବଳ ବ୍ୟତିକ୍ରମ ଘଟିଛି ଉପର ମହଲାକୁ ଉଠିବାର ପାହାଚ ମୂଳରେ ଜଣେ ସଶସ୍ତ୍ର ପ୍ରହରୀର ମୃତୟନ। ତାହା ମାତ୍ର ଅଳ୍ପ କେତେଦିନ ହେଲା ସେ କରାଇଛନ୍ତି। କି ଗୋଟାଏ ଆଶଙ୍କା ଓ ଭୟର ଆଭାସ ପାଇ ସେ ଏପରି ବ୍ୟବସ୍ଥା କରିଛନ୍ତି। ହଠାତ୍ ତାଙ୍କର ମନେ ହେଲା କାହାର ନିଶ୍ୱାସ ଯେପରି ସେ ବାରି ପାରୁଛନ୍ତି। ଧୀରେ ଧୀରେ ତକିଆ ତଳକୁ ହାତ ବଢ଼ାଇଲେ ପିସ୍ତଲଟାକୁ ନେବା ପାଇଁ, ମାତ୍ର କିଏ ଯେପରି ଶକ୍ତ ମୁଠାରେ ତାଙ୍କର ହାତ ମୁଠାକୁ ଧରି ପକାଇଲା। କିଏ, ଚିତ୍କାର କରି ଉଠିଲେ ସେ। ଚୁପ୍ କର, ସେ କଣ୍ଠସ୍ୱର ଏତେ କ୍ଷୀଣ ଥିଲା ଯେ ତାଙ୍କ ଛଡ଼ା ଅନ୍ୟ କେହି ଶୁଣିପାରିବେନି। ସେତିକିରେ ସେ ଚୁପ୍ ହୋଇଗଲେ, କଣ୍ଠସ୍ୱର ଯେପରି ତାଙ୍କର ପରିଚିତ। ଗୋଟିଏ ମୁଠା ଭିତରେ ହାତଟା ତାଙ୍କର ବନ୍ଦୀ, ତଥାପି ସେ ଅନୁଭବ କଲେ ଯେଉଁ ହାତଟିର ସ୍ପର୍ଶ ସେ ପାଉଛନ୍ତି ତାହା ନରମ ଏବଂ ଚୁଡ଼ିର ଚାପ ପଡ଼ି ତାଙ୍କର ହାତଟା ଯେପରି ଯନ୍ତ୍ରଣା ହେବାକୁ ଲାଗିଛି। ସେ ମଧ୍ୟ ଅନୁଚ୍ଚ କଣ୍ଠରେ କହିଲେ, ସୁବ୍ରତା, ତୁମେ ବଞ୍ଚିଛ। ଗୋଟାଏ ମଧୁର ହସ ଘରଟି ଭିତରେ ଖେଳିଗଲା। ସୁକାନ୍ତ ବାବୁଙ୍କର ମନେ ହେଲା ମେଞ୍ଚାଏ ତରଳ ଗରମ ସିସା କିଏ ଯେପରି ତାଙ୍କର କାନ ଭିତରେ ଢାଳିଦେଲା। ସୁବ୍ରତା କିଏ? ସିଏ ତ ଅନେକ ଦିନରୁ ମରିଛି, ତୁମର କ'ଣ ମନେ ପଡ଼େ ନା? ସେଦିନଟା ଥାଏ ଅମାବାସ୍ୟାର ରାତ୍ରି, ତୁମେ ଓ ସୁବ୍ରତା ବମ୍ବେରୁ ଫେରୁଥାଅ, ଯେଉଁ କ୍ୟାମେରାରେ ତୁମ୍ଭେମାନେ ଥିଲ। ତୁମ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କେହି ସେଦିନ ସେହି କ୍ୟାମେରାରେ ନଥିଲେ। ଫାର୍ଷ୍ଟ କ୍ଲାସ୍ର କ୍ୟାମେରା। ଦୁଇ ତିନିଟା ଷ୍ଟେସନ ଆସିବା ପରେ ତୁମେ ମୋତେ କଫି ଖାଇବାକୁ କହିଲ, ମୋର ଇଚ୍ଛା ନଥିଲା, କେବଳ ତୁମ ଚାପରେ ପିଇଥିଲି। ସୁକାନ୍ତ ବାବୁ ନିରବ। ଆଗନ୍ତୁକା ନାରୀ ତାଙ୍କର ହାତ ମୁଠାଟିକୁ ଛାଡ଼ିଦେଇ କହିଲା, ତୁମେ ଏ ପାଖରେ ଆସି ବସ, ତୁମକୁ ମୁଁ ବିଶ୍ୱାସ କରିପାରୁନି। ଥରେ ହତ୍ୟା କରିବାର ଚେଷ୍ଟା କରି ଯେତେବେଳେ କୃତକାର୍ଯ୍ୟ ହୋଇନା, ବର୍ତ୍ତମାନ ସେ ସୁଯୋଗ ଆସିଛି ଭାବି ଅସତର୍କ ଅବସ୍ଥା ମୋର ଦେଖି ହୁଏତ ତକିଆ ତଳୁ ପିସ୍ତଲ ବାହାର କରି ହତ୍ୟା କରିପାର। କେହି ପିସ୍ତଲର ଶବ୍ଦ ଶୁଣିପାରିବେନି, କାରଣ ତୁମେ ପିସ୍ତଲରେ ସାଇଲେନ୍ସର ଫିଟ୍ କରିଛ, ତାହା ମୁଁ ଜାଣେ। ଆସ, କମ୍ ଟୁ ମାଇ ଲେଫ୍ଟ, କ୍ୱିକ୍। ସେ କଣ୍ଠସ୍ୱର ଶୁଣି ସୁକାନ୍ତ ବାବୁ ବାଧ୍ୟ ଶିଶୁଟି ପରି ତକିଆ ପାଖରୁ ଉଠିଆସିଲେ। ହୁକୁମ ଅମାନ୍ୟ କରିବାର ଉପାୟ ନଥିଲା। ସୁବ୍ରତା ହସି ହସି କହିଲା, ସେଦିନ ଆଉ ଆଜି, ସେଦିନ ମୁଁ ତୁମର ହୁକୁମ ମାନୁଥିଲି, ଆଜି ତୁମେ ମାନିବାକୁ ବାଧ୍ୟ ହେଉଛ। ଧନ୍ୟ ନିୟତିର ଚକ୍ର। ଛାଡ଼, ଯାହା ମୁଁ କହୁଥିଲି କ'ଣ ଥିଲା ସେଟା, ହଁ, କଫି ଦେଲ। କପ୍ଟାକୁ ମୁହଁ ପାଖକୁ ଆଣିଲି, କିଛି ଖାଇନଥିଲି, ସବୁ ଗୁଡ଼ାକ ପକାଇ ଦେଇଥିଲି କ୍ୟାମେରାର ଖୋଲା ଝରକା ବାଟେ ବାହାରକୁ। ତୁମର ଚାଲାକି ମୁଁ ବୁଝିପାରିଥିଲି ତୁମେ ମୋତେ ହତ୍ୟା କରିବାକୁ ଚାହଁ। ହତ୍ୟା କରୁଥିଲି ତୁମକୁ? ବିସ୍ମିତ କଣ୍ଠସ୍ୱର ସୁକାନ୍ତ ବାବୁଙ୍କର। ହଁ, କାହିଁକି? ସୁନିତା ପାଇଁ। କ'ଣ କହୁଛ ସୁବ୍ରତା? ସୁନିତା, ଓହୋ, ମନେ ପଡ଼ୁନି ସୁନିତା କଥା। ମୋର ସାନ ଭଉଣୀ ସୁନିତାକୁ ବି ଭୁଲିଗଲ? ହାଏ ରେ ପୁରୁଷ, ଧନ୍ୟ ତୁମର ପୁରୁଷତ୍ୱ। ମଧୁଲୋଭୀ ଭ୍ରମର ସହିତ ସେଥିପାଇଁ ତ କବିମାନେ ତୁମ୍ଭମାନଙ୍କୁ ତୁଳନା କରିଛନ୍ତି। ଥାଉ, ଆଜି ଆଉ ସବୁ କଥା କହିବାର ସମୟ ନାହିଁ, ପୁଣି ସମୟ ଦେଖି ଆସିବି, ସେହିଦିନ ଆମର ହିସାବ ନିକାଶ ଶେଷ ହେବ। ଠିକ୍ ଏତିକିବେଳେ ଆଉ ଜଣଙ୍କର ପଦଶବ୍ଦ ସିଡ଼ିର ପାହାଚ ଉପରେ ଶୁଣାଗଲା। ଚଞ୍ଚଳ ହୋଇ ଉଠିଲା ନାରୀ ମୂର୍ତ୍ତିଟା। ସୁକାନ୍ତ ବାବୁ ଦୁଆର ଆଡ଼େ ଚାହିଁଲେ। ଆଉ ଗୋଟିଏ ଛାୟା ମୂର୍ତ୍ତି, ଦୀର୍ଘାଙ୍ଗ ଗୋଟିଏ ମୂର୍ତ୍ତି। ନିର୍ଭୟରେ ସେ ଘର ଭିତରକୁ ଆସି ନାରୀ ମୂର୍ତ୍ତିର ନିକଟସ୍ଥ ହୋଇ ତାର ହାତ ଧରି ନେଇ ଆସିଲା ଦୁଆର ଆଡ଼େ। ଯେପରି ନିଶବ୍ଦରେ ସେ ଆସିଥିଲା, ସେହିପରି ନିଶବ୍ଦରେ ଚାଲିଗଲା ରହସ୍ୟମୟୀ ନାରୀଟିକୁ ନେଇ। ସୁକାନ୍ତ ବାବୁ କେବଳ ବୋକା ଦୃଷ୍ଟିରେ ଚାହିଁଥାନ୍ତି ସେମାନଙ୍କର ଗମନ ପଥକୁ। କେବଳ ଏତିକି ସେ ଶୁଣିପାରିଲେ, ଏଥର ତୁମେ ଆଲୁଅ ଜଳାଇ ନିଶ୍ଚିନ୍ତରେ ଶୋଇପାର। ତଥାପି
ସୁକାନ୍ତ ବାବୁ ଅନେକ ସମୟ ଯାଏ ସ୍ଥାଣୁ ପରି ଛିଡ଼ା ହୋଇ ଦୁଆର ଆଡ଼େ ଲକ୍ଷ୍ୟ ରଖିଥିଲେ। ପଦଶବ୍ଦ ଆଉ ସେ ଶୁଣିପାରିଲେନି। ଆଲୁଅଟାକୁ ଜଳାଇଲେ, ବଡ଼ ଆଲୁଅ ଜଳାଇବାର ସାହସ ହେଲାନି। ଶଯ୍ୟା ଉପରେ ବସି ଚିନ୍ତା କରିବାକୁ ଲାଗିଲେ ଅତୀତର କଥା, ମୃତ ଅତୀତ। ସେ ପୁଣି ଏତେଦିନ ପରେ ଜୀବନ୍ତ ହୋଇ ଉଠିଲା କିପରି? ନା, ଆଉ କିଛି ଭାବିବାର ସମୟ ନାହିଁ। କାଲି ତାଙ୍କର କନ୍ୟାର ବିବାହର, ଏ ଉତ୍ସବ ଶେଷ ହେଉ, ତାପରେ ଅନ୍ୟ ବିଷୟ ନେଇ ଚିନ୍ତା କରିବେ। ସେ ଥରେ ଭାବିଲେ, ବାହାରେ ଯେଉଁ ପ୍ରହରୀଟିକୁ ସେ ମୁତୟନ କରିଥିଲେ ସେ ଗଲା କେଉଁଆଡ଼େ? ସେ କ'ଣ ଶୋଇପଡ଼ିଥିଲା? ତାର ନିଦ୍ରାର ସୁଯୋଗ ନେଇ ଦୁଇ ଛାୟାମୂର୍ତ୍ତି ଆସିଥିଲେ ତାଙ୍କର ଶୟନ କକ୍ଷକୁ। ଘରେ ଅନେକ ଅତିଥି ଓ ଘର ଲୋକ ଥିବା ସତ୍ତ୍ୱେ କେହି କ'ଣ ନିଶବ୍ଦଚାରିଣୀ ନିଶାଚାରୀ ନାରୀର ଗମନ ଓ ଆଗମନର ସତ୍ତା ଜାଣିପାରିଲେନି? ଆଶ୍ଚର୍ଯ୍ୟ! ସବୁ ଯେପରି କେଉଁ ଯାଦୁକରର ଯାଦୁବିଦ୍ୟାର ଫଳ, ତଥାପି ସେ ବଡ଼ ଆଲୁଅଟାକୁ ଜଳାଇଲେ। ଉଜ୍ଜଳ ଆଲୋକରେ ଘରଟା ଆଲୋକିତ ହୋଇଉଠିଲା। ମନରେ ସାହସ ଆସିଲା ଏଥର। ଧୀରେ ଧୀରେ ଦୁଆର ମୁହଁ ପାଖରୁ ତଳକୁ ଥରେ ଚାହିଁଲେ। ତଳଟା ପରିଷ୍କାର ଦେଖାନଯିବାରୁ ସେ ପାହାଚ ପରେ ପାହାଚ ଅତି ସାବଧାନତାର ସହିତ ତଳକୁ ଓହ୍ଲାଇବାକୁ ଲାଗିଲେ। ଚାରି ପାଞ୍ଚଟା ପାହାଚ ତଳକୁ ଆସିବା ପରେ ସେ ଯାହା ଦେଖିଲେ, ତହିଁରେ ତାଙ୍କର ବିସ୍ମୟର ସୀମା ଆହୁରି ବଢ଼ିଗଲା। ପ୍ରହରୀଟା ଚେୟାର ଉପରେ ନିଶ୍ଚିନ୍ତ ନିଦ୍ରାରେ ଶୋଇଛି। ପାଖରେ କାନ୍ଥକୁ ଡେରି ହୋଇ ରହିଛି ତାର ବେୟାନେଟ୍ ସଲଙ୍ଗ ବନ୍ଧୁକଟି। କାରଣ ବୁଝିବାରେ ତାଙ୍କର ଅସୁବିଧା ହେଲାନି। ଲୋକଟିକୁ କ୍ଲୋରୋଫର୍ମ ଦିଆଯାଇଛି। ପାଖକୁ ଯିବେ କି ନା ଚିନ୍ତା କରିବାକୁ ଲାଗିଲେ ସେ। ଶେଷରେ ଠିକ୍ କଲେ, ନା ଥାଉ, ଆଉ ଅଧଘଣ୍ଟା ପରେ ଲୋକଟାରେ ନିଦ୍ରା ହୁଏତ ଭାଙ୍ଗିପାରେ, କିଛି ଦୋଷ ତ ତାର ନାହିଁ, ଜୋର କରି ତାକୁ ଅଜ୍ଞାନ କରାହୋଇଛି। ପୁଣି ସେ ଫେରିଆସିଲେ ଶଯ୍ୟା ପାଖକୁ। କାନ୍ଥରେ ଟଙ୍ଗା ହୋଇଥିବା ବ୍ୟାଟେରୀ ସେଟ୍ ଗୋଲ୍ ଘଡ଼ିଟା ଆଡ଼େ ଚାହିଁଲେ, 3:30। ଆଉ ନିଦ ଆସିବା କଥା ନୁହେଁ, ଏହି ଶଯ୍ୟାରେ ସେ ଶୋଇଥିଲେ। ଏହିଠାରେ ଆସି ବସିଥିଲା ଜଣେ ଅବଗୁଣ୍ଠନବତୀ ନାରୀ। ନା, କୌଣସି ନିଦର୍ଶନ ସେ ରଖିଯାଇନି। କେବଳ ଯେଉଁଠାରେ ବସିଥିଲା ତାର ଶରୀରର ଚାପରେ ବିଛଣା ଚଦରଟା କୁଞ୍ଚିତ ହୋଇଯାଇଛି, ଅସଂଖ୍ୟ କୁଞ୍ଚିତ ଦାଗ ଶଯ୍ୟାରେ। ଆଉ ଗୋଟାଏ ଜିନିଷର ଘ୍ରାଣ ସେ ଅନୁଭବ କଲେ, ଗୋଟାଏ ମଧୁର ଗନ୍ଧ, ସୁଗନ୍ଧ ତେଲ କିମ୍ବା ସେଣ୍ଟର ଗନ୍ଧ। ଗନ୍ଧଟା ବି ତାଙ୍କର ପରିଚିତ। ଆଉ ସେ କିଛି ଭାବିପାରିଲେନି, ମୁଣ୍ଡ ତାଙ୍କର ଗୋଳମାଳ ହୋଇଆସିଲା। ଖିଆ ପିଆ ପରେ ନିର୍ଦ୍ଦିଷ୍ଟ କକ୍ଷକୁ ଆସିଲେ ବିକାଶ ଓ ସୁବାସ ସେନ। ଘରଟିରେ ଆଲୋକ ଓ ପବନର ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ଥାଏ। ଶଯ୍ୟାଟି ମଧ୍ୟ ଅତି ପରିପାଟୀ ଭାବେ ସଜ୍ଜିତ। ଦୁହେଁ ସିଗାରେଟ୍ ଲଗାଇ ଗବାକ୍ଷ ଆଡ଼େ ଚାହିଁ ଧୂଆଁ ଛାଡ଼ୁ ଛାଡ଼ୁ ଗଳ୍ପ କରୁଥିଲେ। ସୁବାସ ସେନ ପଚାରିଲେ, ମିଷ୍ଟର ଚୌଧୁରୀ, ଆପଣ ମୋତେ ପ୍ରସ୍ତୁତ ହୋଇ ଆସିବାକୁ କହି ପୁଣି କେଉଁଆଡ଼େ ଚାଲିଗଲେ? ମୁଁ ଆପଣଙ୍କୁ ଫୋନ୍ କରିଥିଲି କିନ୍ତୁ ପାଇଲେ ନାହିଁ। ମୁଁ ଗୋଟାଏ ଅନ୍ୟ କାମରେ ବ୍ୟସ୍ତ ଥିଲି ମିଷ୍ଟର ସେନ୍, ସେଗୁଡ଼ିକର କିଛି ବ୍ୟବସ୍ଥା କରି ନ ଆସିଲେ ସୁକାନ୍ତ ବାବୁଙ୍କର ଅନୁରୋଧ ରକ୍ଷା କରିବା ମୋ ପକ୍ଷରେ ସମ୍ଭବ ହୁଅନ୍ତା ନାହିଁ। ବୁଝିପାରିଛି, ତାର କନ୍ୟାର ବିବାହ ଉପଲକ୍ଷେ ସେ ଆପଣଙ୍କୁ ନିମନ୍ତ୍ରିତ ଅତିଥି ହିସାବରେ ଗ୍ରହଣ କଲେ, କିନ୍ତୁ ଆପଣ ମୋତେ କାହିଁକି ସାଙ୍ଗରେ ଆଣିଛନ୍ତି? ବିବାହ ଉତ୍ସବରେ କେହି କ'ଣ ସଶସ୍ତ୍ର ଅବସ୍ଥାରେ ଆସେ? ଆପଣଙ୍କର ଉଦ୍ଦେଶ୍ୟ ଫଲୋ କରିବା ଭଳି ସାମର୍ଥ୍ୟ ମୋର ନାହିଁ। ଆଜି ଯାଏଁ ବୁଝିପାରିଲି ନାହିଁ ଆପଣଙ୍କର କର୍ମ ପଦ୍ଧତିର ଧାରା। ଦୀର୍ଘ ପରିଚୟ ଓ ଦୀର୍ଘକାଳ ଏକତ୍ର କାମ କରିବା ମଧ୍ୟରେ ଆପଣଙ୍କ ପଦ୍ଧତି ଧରା ପଡ଼ିନି କେବେ ମୋ ମନରେ, ଅଥଚ କେଉଁଠାରେ ହେଲେ ଆପଣ ପରାଜିତ ହୋଇନାହାନ୍ତି। ଛାଡ଼ନ୍ତୁ ଛାଡ଼ନ୍ତୁ ମିଷ୍ଟର ସେନ୍, ଆମେ ହେଲୁ ରହସ୍ୟପ୍ରିୟ ବ୍ୟକ୍ତି। ସାମାଜିକ ଅନୁଷ୍ଠାନ ହେଉ ଅଥବା ସିନେମା, ଥିଏଟର ଦେଖିବାକୁ ଯାଉ, ରହସ୍ୟ ଯେ ଆମକୁ ଅନୁସରଣ କରୁଛି ଏହା ଧାରଣା କରିବା ଉଚିତ ଏବଂ ସେଥିପାଇଁ ପ୍ରସ୍ତୁତ ହୋଇଯିବା କଥା। ତେଣୁ ଏହି ବିବାହ ଉତ୍ସବରେ କୌଣସି ରହସ୍ୟ ଯେ ଆମକୁ ଅପେକ୍ଷା କରି ନ ରହିଛି, କିମ୍ବା ଆମର ଅସଂଖ୍ୟ ଶତ୍ରୁ ମଧ୍ୟରୁ କାହାରି ଯେ ଏଠାରେ ଆବିର୍ଭାବ ଘଟିବ ଏପରି ଆଶଙ୍କା ମନରେ ଉଦୟ ନ ହେବାଟା ଅନ୍ୟାୟ ହେବ। ଆପଣଙ୍କୁ ସାଙ୍ଗରେ ଆଣିବା ଉଦ୍ଦେଶ୍ୟ ଗୋଟିଏ ଅଛି। ସେ ଉଦ୍ଦେଶ୍ୟଟି କ'ଣ? ଆପଣ ପୁଲିସର ଲୋକ, ସବୁ କ୍ଷେତ୍ରରେ ଆପଣଙ୍କର ଓଜନ ବେଶୀ। କେବଳ ଏତିକି, ଆଉ କିଛି ନୁହେଁ। ବିକାଶ ନିଶବ୍ଦ ହସ ହସିଲା। ଆପଣ ଅନେକ କିଛି ଲୁଚାଉଛନ୍ତି ମିଷ୍ଟର ଚୌଧୁରୀ, ଆପଣଙ୍କୁ ଲୁଚାଇବାର ଅଛି ବା କ'ଣ? କେତେଦିନ ଆଉ ଲୁଚାଇ ରଖିପାରେ ଆପଣଙ୍କୁ? କିନ୍ତୁ ଆଜି ଗୋଟାଏ କାମ କରିବାକୁ ହେବ, ଏ ଘରେ ଆପଣ ଆଜି ଏକା ଥିବେ, ଭିତରୁ ଅବଶ୍ୟ ଦ୍ୱାର ବନ୍ଦ କରି ରଖିବେ। ଯଦି ବାହାରୁ କିଛି ଗୋଳମାଳ କିମ୍ବା ଫାୟାରିଂର ଶବ୍ଦ ଶୁଣନ୍ତି
ତେବେ ଦ୍ୱାର ଖୋଲି ବାହାରକୁ ଆସି ଯାହା କରିବାର ଉଚିତ ମନେ କରିବେ ତାହା ହିଁ କରିବେ। ବିପଦକୁ ଭୟ କରିବେ ନାହିଁ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୋର ଜଣେ ଲୋକ ଏଠାରେ ଅଛି। ସେ ଠିକ୍ ସମୟରେ ଆସି ଆପଣଙ୍କ ପକ୍ଷ ନେଇ ଛିଡ଼ା ହେବ। ସୁଭାଷ ସେନ କେତୋଟି ମୁହୂର୍ତ୍ତ ଯାଏ ବିକାଶ ଆଡ଼େ ଚାହିଁ କହିଲେ, ତାହେଲେ ଏଠାରେ ବିପଦର ସମ୍ଭାବନା ଅଛି, ତାହା ଆପଣ ଆଗରୁ ଜାଣିପାରିଛନ୍ତି। କିଛି ଆଭାସ ପାଇଛି। ଧନୀ ଘରର ଗୁମର ସହଜରେ ବାହାରକୁ ପ୍ରକାଶ ପାଏ ନା, ମାତ୍ର ଯେତେବେଳେ ପ୍ରକାଶ ପାଏ ସେତେବେଳେ ତାର ଆକାର ଯେ କେଡ଼େ ବିରାଟ ହୋଇଥାଏ ତାହା ତ ଆପଣ ଜାଣନ୍ତି। ଏଣୁ କାର୍ଯ୍ୟକ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରାଥମିକ କେତେଟା ସମ୍ବାଦ ଯୋଗାଡ଼ କରିବାକୁ ହୋଇଥିଲା। ଆପଣ ତାହେଲେ ନୈଶ ଅଭିଯାନରେ ବାହାରିବେ? କେତେ ଦୂର ଯିବେ? ଖୋଜ ଜାଣିନି, ହୁଏତ ଏହି ସୀମା ଭିତରେ ଥାଇପାରେ, ହୁଏତ ଦୂରକୁ ଯାଇପାରେ, ହୁଏତ ଶତ୍ରୁ ହାତରେ ବାନ୍ଧି ହୋଇପାରେ। ଏହିପରି ଅନେକ ଗୁଡ଼ାଏ ହୁଏତର ସମ୍ଭାବନା ନେଇ ମୁଁ ଯାଉଛି। କହୁ କହୁ ବିକାଶ ଶଯ୍ୟାରେ ଶୋଇଲା। ଥରେ ଦୁଇଥର ଭିଡ଼ିମୋଡ଼ି ହୋଇ ଅଳସ ଭାଙ୍ଗିଲା। ତାପରେ ପୁଣି ସୁଭାଷ ସେନ୍ଙ୍କୁ ଚାହିଁ କହିଲା, ଆପଣ ବିଶ୍ରାମ ନିଅନ୍ତୁ, ଯିବାବେଳେ ମୁଁ ଆପଣଙ୍କୁ ଉଠାଇ ଦ୍ୱାର ବନ୍ଦ କରିବାକୁ କହିବି। ବେଡ୍ ଲାଇଟ୍ ଚଳାଇ ଦୁହେଁ ଶୋଇଲେ। ଉଭୟ ନୀରବ, ଆଉ କୌଣସି କଥାବାର୍ତ୍ତା ହେଲେନି ଦୁହିଁଙ୍କ ମଧ୍ୟରେ। କିଛି ସମୟ ପରେ ବିକାଶ ଶଯ୍ୟାରେ ଉଠିଲା। ମିଷ୍ଟର ସେନ୍ ସେତେବେଳେ ଗାର୍ଡ ନିଦ୍ରା ଅବସ୍ଥାରେ ହାତର ମଣିବନ୍ଧରେ ବନ୍ଧା ହୋଇଥିବା ରେଡିୟମ୍ ଡାଏଲ୍ ଘଡ଼ିଟା ଆଡ଼େ ନଜର ଦେଲା। ରାତି ଗୋଟାଏ ହୋଇଛି, ଏଇ ତ ବାହାରକୁ ଯିବାର ଉପଯୁକ୍ତ ସମୟ। ପ୍ରୟୋଜନୀୟ କେତେଟା ଜିନିଷ ସେ ଆଗରୁ ହାତ ପାଖରେ ରଖିଥିଲା, ସେଗୁଡ଼ିକୁ ପକେଟରେ ନିରାପଦ ଆଶ୍ରୟରେ ରଖି ଧୀରେ ଧୀରେ ଦ୍ୱାରଟାକୁ ଖୋଲି ବାହାର ଆଡ଼େ ଦୃଷ୍ଟି ପ୍ରସାରିତ କଲା। ବାହାରଟା ନିରନ୍ଧ୍ର ଅନ୍ଧକାର ଛନ୍ନ, ଏଡ଼େ ବଡ଼ ପ୍ରାସାଦଟା ନିଝୁମ ନିସ୍ତବ୍ଧ। ନିଶା ରାତ୍ରିର ଗର୍ଜନ ସ୍ପଷ୍ଟ ସେ ଶୁଣିପାରିଲା। ଗୋଟାଏ ଭୌତିକ ପରିବେଶ ସମଗ୍ର ସ୍ଥାନଟିକୁ ଘେରି ରହିଛି ଯେପରି। ଧୀରେ ଧୀରେ ଦୁଆରଟାକୁ ଆଉ ଯାଇ ଆଣି ସୁଭାଷ ସେନ୍ଙ୍କ ଶଯ୍ୟା ପାଖକୁ ଆସି ତାଙ୍କୁ ସ୍ପର୍ଶ କରି ଅତି ମୃଦୁ ସ୍ୱରରେ ଡାକିଲା, ସେନ୍ ସାହେବ। ସେହି ସ୍ପର୍ଶରେ ସୁଭାଷ ସେନ୍ଙ୍କ ନିଦଟା ମଧ୍ୟ ଭାଙ୍ଗିଗଲା। ଆଖି ମେଲାଇ କହିଲା, ଆପଣ ତାହେଲେ ବାହାରକୁ ଯାଉଛନ୍ତି ମିଷ୍ଟର ଚୌଧୁରୀ, ୱିଶ୍ ୟୁ ସକ୍ସେସ୍। କିନ୍ତୁ ଆପଣଙ୍କୁ ଯାହା କହିଛି ତାହା ମନେ ରଖିଥିବେ, କୌଣସି ଚିନ୍ତା କରିବେନି। ପିସ୍ତଲ ଲୋଡ଼୍ କରି ରଖିଛନ୍ତି ତ? ହଁ, ଆସନ୍ତୁ, ଦୁଆରଟାକୁ ବନ୍ଦ କରିଦେବେ, ଗୁଡ଼୍ ନାଇଟ୍। ବିକାଶ କବାଟ ଖୋଲି ପୁନର୍ବାର ବାହାର ଆଡ଼େ ଦୃଷ୍ଟି ବୁଲାଇ ଆଣି ଆଗକୁ ପାଦ ବଢ଼ାଇଲା। ପାଦେ ଦୁଇ ପାଦେ ଆଗେଇଛି। ସୁଭାଷ ସେନ୍ ଦୁଆର ବନ୍ଦ କରିବାର ଶବ୍ଦ ଶୁଣିପାରି ମନେ ମନେ ହସିଲା। ସୁଭାଷ ସେନ୍ଙ୍କର ମନର ଭାବରୁ ସେ ଯେପରି ବୁଝିପାରିଥିଲା ତାଙ୍କର ଏକା ରହିବାର ଇଚ୍ଛା ନଥିଲା। କେବଳ ବିକାଶର ଅନୁରୋଧକୁ ଏଡ଼ାଇବାର ଶକ୍ତି ନଥିଲା ବୋଲି ସେ ଅନିଚ୍ଛା ସତ୍ତ୍ୱେ ରହିଛନ୍ତି। ଆଗେଇ ଚାଲିଲା ବିକାଶ। ଯେଉଁ ଘରଟିରେ ରାତ୍ରିଯାପନର ବ୍ୟବସ୍ଥା ସେମାନଙ୍କର ହୋଇଥିଲା, ସେ ଘରର ପଛ ଆଡ଼କୁ ଆସି ପୁଷ୍କରିଣୀ ଦେଖିପାରି କେତେଟା ମୁହୂର୍ତ୍ତ ଗୋଟିଏ ଗଛର ଆଢ଼ୁଆଳରେ ଠିଆ ହୋଇ କେଉଁ ଆଡ଼କୁ କିଛି ଶବ୍ଦ ଆସୁଛି କି ନା ଜାଣିବା ଉଦ୍ଦେଶ୍ୟରେ କାନ ପାତିଲା। କିଛି ଯେତେବେଳେ ଶୁଣିପାରିଲାନି, ଧୀରେ ଧୀରେ ଚାରିଆଡ଼େ ସତର୍କ ଦୃଷ୍ଟି ରଖି ସେ ଆଗେଇ ଚାଲିଲା ପୋଖରୀର କଡ଼େ କଡ଼େ। ଚନ୍ଦ୍ରାଲୋକ ନାହିଁ, କେଉଁଠାରୁ ଆଲୋକର ରେଖା ମଧ୍ୟ ଆସି ପ୍ରତିବିମ୍ବିତ ହେଉନି ପୁଷ୍କରିଣୀର ଜଳରେ କିମ୍ବା ବାହାରେ। କ'ଣ ଗୋଟାଏ ସାମ୍ନା ଦେଇ ସରସର ହୋଇ ଚାଲିଗଲା। ବିକାଶ ବୁଝିପାରିଲା ସାପଟା ତାର ଖାଦ୍ୟ ସଂଗ୍ରହ ପାଇଁ ଆସିଥିଲା। ଖାଦ୍ୟ ପାଇ ସେ ଖୁସିରେ ଚାଲିଗଲା। ତାର ଦୃଷ୍ଟି ନାହିଁ, ଥିଲେ ଦଂଶନ ପାଇଁ ଚେଷ୍ଟା କରିଥାନ୍ତା। ହଠାତ୍ ବିକାଶର ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଆସିଲା। ପୁଷ୍କରିଣୀର ଅପର ପ୍ରାନ୍ତ ଦେଇ ସରୁ ପଥ ଚଲା ରାସ୍ତାରେ ଗୋଟାଏ ସ୍କୁଟର ଯେପରି ଖୁବ୍ ଧୀରେ ନିଶବ୍ଦ ଗତିରେ ଆଗେଇ ଚାଲିଛି। ନିଶବ୍ଦ ଗତି ହେଲେ ମଧ୍ୟ ବିକାଶର ତୀକ୍ଷ୍ଣ କର୍ଣ୍ଣପହଟରେ ଶବ୍ଦଟା ଯେପରି ଥନୁରଞ୍ଜିତ ହେଲା। ଯାନ୍ତ୍ରିକ ଗତି ଓ ପେଟ୍ରୋଲର ଗନ୍ଧ ମୁହୂର୍ତ୍ତକ ଭିତରେ ବସ୍ତୁଟିର ଅସ୍ତିତ୍ୱ ଜଣାଇଦେଲା ତାକୁ। ଏତେ ରାତିରେ ସଦର ରାସ୍ତା ଛାଡ଼ି ପୁଷ୍କରିଣୀ କଡ଼େ କଡ଼େ ଖୁବ୍ ସାବଧାନରେ ସ୍କୁଟର ଚଳାଇ କିଏ ଯାଏ? ନା, ସେ ଭୁଲ ଦେଖୁନି କିମ୍ବା ଭୁଲ ପଥରେ ଯାଉନି। ସୁକାନ୍ତ ବାବୁ ତାକୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ କରିବାର ଅଭୀଷ୍ଟ ସ୍ପଷ୍ଟ ହୋଇ ଉଠିଲା ବିକାଶ ପାଖରେ। ଗୋଟାଏ ରହସ୍ୟ ଯେପରି ଅପେକ୍ଷା କରୁଛି ଏଠାରେ, ଅବଶ୍ୟ ରହସ୍ୟ ନଥାଇ ସୁକାନ୍ତ ବାବୁ ଯେ ତାକୁ ଆହ୍ୱାନ ଜଣାଇଛନ୍ତି ଏପରି ନୁହେଁ, କିନ୍ତୁ ସେ ରହସ୍ୟ ଯେ ଏତେ ଶୀଘ୍ର ପ୍ରକଟ ହୋଇପାରେ ତାହା ଥିଲା ବିକାଶ ନିକଟରେ ଅପରିଜ୍ଞେୟ। ଭଗବାନ ସର୍ବଶକ୍ତିମାନ, ସର୍ବଦ୍ରଷ୍ଟା, ଆମେ ଯାହା ଦେଖିନପାରୁ ସେ ତାହା ଦେଖାଇ ଦିଅନ୍ତି ସେପରି ଭାଗ୍ୟବାନ ଲୋକକୁ। ମନେ ମନେ ଅନେକ କିଛି ଭାବୁ ଭାବୁ ସମ୍ମୁଖର ଲକ୍ଷ୍ୟବସ୍ତୁ ଉପରେ ଦୃଷ୍ଟି ରଖି ମାର୍ଜାର ଗତିରେ ଚାଲିଥାଏ ସେ। କିନ୍ତୁ କିଛି ଦୂର ଆସି ସେ ଘଟଣାଟିର ଝିଅ ହରାଇ ବସିଲା। ତା ସେ ଆଉ ଲକ୍ଷ୍ୟବସ୍ତୁଟିକୁ ଦେଖିପାରିନି କିମ୍ବା ପେଟ୍ରୋଲର ଘ୍ରାଣ ନେଇପାରୁନି। ତଥାପି ସେ ଠିଆ ହେଲାନି, ଆଗେଇ ଚାଲିଲା।
ପୋଖରୀର ଯେଉଁ ପାଖ ଦେଇ ସ୍କୁଟରଟା ଯାଇଛି ବୋଲି ସେ ଅନୁମାନ କରିଥିଲା, ଏଥର ସେହି ରାସ୍ତା ଧରି ସେ କ୍ରମଶଃ ଯିବାକୁ ଲାଗିଲା। ଅନେକ ଗୁଡ଼ାଏ ସମୟ ସେ ନଷ୍ଟ କଲାଣି। ସ୍କୁଟର ଚାଳକ କେଉଁ ରାସ୍ତା ଦେଇ କେଉଁଠିକି ଗଲା ତାହା ଜାଣିପାରିଲାନି। ଚାଲିଛି ତ ଚାଲିଛି, ରାସ୍ତା ଯେପରି ଶେଷ ହେବାର ନୁହେଁ, କେଉଁଠାରେ ଶେଷ ପୁଷ୍କରିଣୀର ଚତୁର୍ପାଶ୍ୱ ଭିତରେ ନିର୍ଗମ ଅଥବା ଅନ୍ୟ କେଉଁ ଆଡ଼େ ଯିବାର ପଥ ଅଛି କି ନା ଅନ୍ଧକାରରେ ତାହା ନିର୍ଣ୍ଣୟ କରିପାରେ ନା ସେ। ଏକ ସମୟରେ ତାର ସମସ୍ତ ଇନ୍ଦ୍ରିୟ ସଜାଗ ହୋଇଉଠିଲା। ସ୍କୁଟର ଇଞ୍ଜିନର ଯାନ୍ତ୍ରିକ ଶବ୍ଦ ସ୍ପଷ୍ଟ ହୋଇଉଠିଲା। ଦୂରରୁ ହେଡ୍ଲାଇଟ୍ ଆଲୋକ ମୁହୂର୍ତ୍ତକ ପାଇଁ ଦେଖାଦେଇ ପୁଣି ଲିଭିଗଲା, ପୁଣି ଥରେ ଜଳି ଉଠିଲା ଓ ଲିଭିଗଲା। ଅନୁମାନ କଲା ଗାଡ଼ିଟା ତାରି ଆଡ଼କୁ ଆସୁଛି। ଯେତେ ଶୀଘ୍ର ସମ୍ଭବ ଗୋଟାଏ ବଡ଼ ଗଛ ଦେଖି ତାର ଆଡ଼ୁଆଳରେ ନିଜକୁ ଲୁଚାଇ ସ୍କୁଟରର ଗତି କେଉଁଆଡ଼େ ହେଉଛି ତାହା ଲକ୍ଷ୍ୟ ରଖି ଏକ ପ୍ରକାରର ନିଶ୍ୱାସ ବନ୍ଦ କରି ଛିଡ଼ା ହେଲା। ହେଡ୍ଲାଇଟ୍ର ଆଲୋକ ପୁଣି ରାସ୍ତା ଉପରେ ପଡ଼ିଲା। ଗାଡ଼ିଟା ତାକୁ ଅତିକ୍ରମ କରି ବାହାରିଗଲା ଆଗକୁ। ସେହି ଆଲୋକରେ ସେ ଦେଖିଲା ଚାଳକ ଏକା ନୁହେଁ, ବ୍ୟାକ୍ ସିଟ୍ରେ କିଏ ଜଣେ ବସିଛି। ଦୁହେଁ କଳା ବସ୍ତ୍ରରେ ଆଚ୍ଛାଦିତ, କେବଳ ଆଖି ଦୁଇଟି ସେମାନଙ୍କର ଅନାବୃତ ବୋଲି ମନେ ହେଲା ବିକାଶର। ମୁହୂର୍ତ୍ତେ ଚିନ୍ତା କଲା, ଫାୟାରିଂ କରି ଗାଡ଼ିର ପଛ ଚକାଟାକୁ ନଷ୍ଟ କରିଦେବ ନା କ'ଣ। ପର ମୁହୂର୍ତ୍ତରେ ଭାବିଲା, ନା ଠିକ୍ ହେବନି, ଏଣେ ନିରନ୍ଧ୍ର ଅନ୍ଧକାର, ଲକ୍ଷ୍ୟ ଭ୍ରଷ୍ଟ ଯଦି ହୁଏ ତେବେ ହିତରେ ବିପରୀତ ଘଟିବ, ଅତଏବ ସେ ଆଶା ବର୍ଜନୀୟ ଶ୍ରେଷ୍ଠ। ଗାଡ଼ିଟା ଅଦୃଶ୍ୟ ହେବା ପରେ ଯେଉଁଆଡ଼ୁ ସ୍କୁଟରଟା ଫେରିଥିଲା ସେହି ରାସ୍ତା ଧରି ଚାଲିବାକୁ ଲାଗିଲା। ଏଥର ଯିବାକୁ ହେଲା ନାହିଁ, ପ୍ରଶସ୍ତ ମେଟାଲ ରୋଡ୍ ଦେଖିପାରି ମନେ ମନେ ଖୁସି ହେଲା ସେ। ସେହି ମେଟାଲ ରୋଡ୍ ଦେଇ ଚାଲିଲା ଏଥର, ଚମତ୍କାରର ରାସ୍ତା। ରାତି ଢେର ହୋଇଛି, ଥଣ୍ଡା ପବନ ଦେହରେ ଲାଗି ଶୀତ ଶୀତ ବୋଧ ହେଉଥାଏ। ଏକ ସମୟରେ ସେ ଆସି ଉଦ୍ୟାନ ପାଖରେ ପହଞ୍ଚିଲା। ଫୁଲଗୁଡ଼ିକର ଗନ୍ଧ ଆସି ନାକରେ ବାଜିଲା, ଖୁବ୍ ସୁନ୍ଦର ଓ ମଧୁର ଗନ୍ଧ। କୃଷ୍ଣ ପକ୍ଷର ଚନ୍ଦ୍ରମା ଉଇଁ ଉଇଁ ଆସୁଛି, ଆଲୋକର ଗୋଟାଏ କ୍ଷୀଣ ଆଭାସରେ ସବୁ ଜିନିଷ କିପରି ପରିଷ୍କାର ହୋଇଆସୁଛି। ହଠାତ୍ ଯାଉ ଯାଉ ବିକାଶ ଥମିକି ଛିଡ଼ା ହୋଇଗଲା, କାହାର ପଦଶବ୍ଦ ଶୁଣାଗଲା। ସତର୍କ ହେଲା ସେ, ଆତ୍ମଗୋପନ ଲାଗି ଚେଷ୍ଟା କରୁଥିଲା। ଏହି ସମୟରେ ଦେଖିଲା ସରୁ ପେନ୍ସିଲ ଟର୍ଚ୍ଚର ଆଲୋକ ତିନିଥର ଭୂମି ଉପରେ ପଡ଼ିଲା। ସଙ୍କେତଟା ବୁଝିପାରି ଖୁସି ହେଲା ସେ, ମଦନ ତାହେଲେ ନିକଟରେ ଅଛି। ଆଲୋକ ଯେଉଁଠି ପଡ଼ୁଥିଲା ତେଣିକି ଆଗେଇ ଆସିଲା ସେ, ସହକାରୀ ମଦନ ମଧ୍ୟ ତାର ନିକଟସ୍ଥ ହେଲା। ଖବର କ'ଣ ମଦନ? ମଦନ ତାକୁ ନେଇ ଉଦ୍ୟାନର ଏକ ପାର୍ଶ୍ୱ ଦେଇ ଚାଲିବାକୁ ଲାଗିଲା। ସେମାନେ ଆସି ପହଞ୍ଚିଲେ ଠିକ୍ ବିରାଟ ପ୍ରାସାଦର ପୋର୍ଟିକୋ ପାଖରେ। ପୋର୍ଟିକୋ ପାଖରେ ଗୋଟିଏ ସିଡ଼ି ରାସ୍ତା, ଆଗେ ଆଗେ ଚାଲିଲା ମଦନ, ବିକାଶ ତାକୁ ଅନୁସରଣ କରୁଥାଏ। ସେମାନେ କିଛି ଦୂର ଆଗେଇବା ପରେ ଦେଖିଲେ କିଏ ଜଣେ ସିଡ଼ି ଦେଇ ଉପର ତଳକୁ ଓହ୍ଲାଇବାରେ ଲାଗିଛି। ସେମାନେ ଟିକିଏ ଆଢ଼ୁଆଳରେ ଆସି ଠିଆ ହେଲେ। ଏହି ସମୟରେ ଦେଖିପାରିଲେ ସୁକାନ୍ତ ବାବୁ ତାଙ୍କର ଶୟନ କକ୍ଷରୁ ବାହାରି ଆସି ଧୀରେ ଧୀରେ ତଳକୁ ଆସୁଛନ୍ତି। ବିକାଶ ମଦନକୁ ଟାଣି ନେଇ ଗୋଟିଏ ପିଲର ଆଢ଼ୁଆଳରେ ଲୁଚିଗଲା। ସେହିଠାରେ ଥାଇ ସେମାନେ ଲକ୍ଷ୍ୟ କଲେ ସିଡ଼ିର ଅଧୁରୁ ଗୋଟିଏ ପ୍ୟାସେଜ୍। ସେହି ପ୍ୟାସେଜ୍ ଦେଇ ଡାହାଣ ଆଡ଼କୁ ସେ ଆଗେଇ ଚାଲିଛନ୍ତି। ସେମାନେ ଯେଉଁଠି ଠିଆ ହୋଇଥିଲେ ସମ୍ପୂର୍ଣ୍ଣ ପ୍ୟାସେଜ୍, ଏପରିକି ପ୍ୟାସେଜ୍ର ଶେଷ ଅଂଶ ମଧ୍ୟ ପରିଷ୍କାର ଦେଖାଯାଏ। ସୁକାନ୍ତ ବାବୁ ଅନ୍ଧକାର ପ୍ୟାସେଜ୍ଟାକୁ ଆଲୋକିତ କଲେ, କାନ୍ଥରେ ଥିବା ସୁଇଚ୍ ବୋର୍ଡରେ ହାତ ଦେଇ ମୃଦୁ ନୀଳ ଆଲୋକିଟାକୁ ଜଳାଇବା ମାତ୍ରେ ପରିଷ୍କାର ଦେଖାଗଲା ଗୋଟାଏ ସେଣ୍ଟ୍ରି ଆରାମରେ ନିଦ୍ରା ଯାଇଛି ଚେୟାରରେ ବସି। ସୁକାନ୍ତ ବାବୁ ଧୀରେ ଧୀରେ ଆଗେଇ ଆସିଲେ ପାଖକୁ, ଲୋକଟାକୁ ଥରେ ଦୁଇଥର ସ୍ପର୍ଶ କଲେ, କ'ଣ ବୁଝିଲେ କେଜାଣି ପୁଣି ଫେରିଗଲେ ଆସିଥିଲେ ଯେଉଁଆଡ଼ୁ। ମଦନ ଅନୁଚ୍ଚ କଣ୍ଠରେ ପଚାରିଲା, ଆମେ କ'ଣ ଏଇ ଲୋକଟି ପାଖକୁ ଯିବା? ମନେ ହୁଏ ଲୋକଟି ଅଜ୍ଞାନ ହୋଇଯାଇଛି। ହଁ ମୁଁ ବୁଝିଛି, କିନ୍ତୁ ଯିବାଟା ଆମର ଉଚିତ ହେଉନି। ଏହାପରେ ସୁକାନ୍ତ ବାବୁ କ'ଣ କରୁଛନ୍ତି ଆଗେ ଦେଖାଯାଉ, ବେଶୀ ସମୟ ଅପେକ୍ଷା କରିବାକୁ ହେବନି। ସୁକାନ୍ତ ବାବୁ ପୁଣି ଫେରି ଆସିଲେ ଅଚେତନ ଲୋକଟି ପାଖରୁ। ଆଲୋକ ଓ ପ୍ରଭାତର ଅସ୍ପଷ୍ଟ ଆଭାରେ ସେମାନେ ଦେଖିପାରିଲେ ଗୋଟିଏ ଛୋଟ ଶିଶି ଲୋକଟିର ନାକ ପାଖରେ ସେ ଦେଖାଇଲେ। ଦୁଇ ତିନି ମିନିଟ୍ ପରେ ଲୋକଟି ହଲଚଲ ହେବାର ଦେଖାଗଲା ଏବଂ ଆଉ କେତୋଟି ମୁହୂର୍ତ୍ତ ପରେ ଲୋକଟି ପୁଣି ଆଖି ମେଲାଇ ଚାହିଁଲା। ସମ୍ପୂର୍ଣ୍ଣ ସୁସ୍ଥ ସେ ହୋଇନି, ତେବେ ଯେ ଆଶଙ୍କାର କାରଣ ନାହିଁ ତାହା ସେ ବୁଝିପାରିଲେ। ମଦନକୁ ନେଇ ଫେରିଲା ବିକାଶ। ପ୍ରାସାଦର ଆଦିବାସୀମାନେ କେହି କେହି ଶଯ୍ୟା ତ୍ୟାଗ କଲେଣି। ନିଶବ୍ଦରେ ସେମାନେ ବାହାରି ଆସିଲେ ସେଠାରୁ। ସମସ୍ତଙ୍କର ଦୃଷ୍ଟି ଏଡ଼ାଇ ପୁଷ୍କରିଣୀ ରାସ୍ତା ଧରି ଆସୁ ଆସୁ ସମ୍ପୂର୍ଣ୍ଣ ଫର୍ଚ୍ଚା ହୋଇଯାଇଥିଲା। ସ୍କୁଟର ଚକର ଦାଗ ପରିଷ୍କାର ଦେଖାଗଲା ଏଥର। ବିକାଶ କହିଲା,
ମଦନ, ତୁମେ ଘରକୁ ଫେରିଯାଅ। ଯିବାବେଳେ ବାଟରେ ଲାଲବଜାର ଡିସି ସୁରେନ୍ଦ୍ର ବାବୁଙ୍କୁ କହିବ, ଇନ୍ସପେକ୍ଟର ସୁବାସ ସେନ କୌଣସି ଏକ ବିଶେଷ ତଦନ୍ତ ନେଇ ମୋ ସହିତ ଦୂରକୁ ଯାଇଛନ୍ତି। ଫେରିବାକୁ 2-3 ଦିନ ଡେରି ହେବ, ଆଉ ତୁମେ ଠିକ୍ ସନ୍ଧ୍ୟାବେଳେ ଏଠାରେ ଆସି ପହଞ୍ଚିବ। ଆଜି ସୁକାନ୍ତ ବାବୁଙ୍କ କନ୍ୟାର ବିବାହର ବିଶେଷ ଗୋଳମାଳର ରାତ୍ରି, ବର ଓ ବରଯାତ୍ରୀମାନେ ଆସିବେ। ମନେହୁଏ ଗୋଟାଏ ଚକ୍ରାନ୍ତ ଚାଲିଛି ସୁକାନ୍ତ ବାବୁଙ୍କୁ ନେଇ। ଡିସିଙ୍କୁ ଏତେ କଥା କହିବାର ଦରକାର ନାହିଁ, ଯାଅ। ମଦନ ଚାଲିଗଲା। ବିକାଶ ମଧ୍ୟ ଫେରିଥାଏ ଯେଉଁ ରାସ୍ତା ଦେଇ ସେ ଆସିଥିଲା। ଦିନବେଳା ରାସ୍ତାଟି ପରିଚିତ ହେବା ଦରକାର। ସ୍କୁଟରର ଚକର ଦାଗ କ୍ରମଶଃ ପରିଷ୍କାର ଦେଖାଗଲା। ପୁଷ୍କରିଣୀର ସୀମା ଶେଷ ଦେଇ ସରୁ ରାସ୍ତାଟିଏ। ହଠାତ୍ ବିକାଶର ନଜର ପଡ଼ିଲା କ'ଣ ଗୋଟାଏ ଧଳା ବସ୍ତୁ ଯେପରି ତଳେ ପଡ଼ିଛି। ରାସ୍ତା ବଦଳାଇ ସେ ଅନ୍ୟ ରାସ୍ତା ଧରିଲା। ପୋଖରୀର ଅପର ପାର୍ଶ୍ୱ ଦେଇ ଆସୁ ଆସୁ ବସ୍ତୁଟିର ନିକଟସ୍ଥ ହୋଇ ତାହାକୁ ତଳୁ ଉଠାଇ ନେଲା। ଖଣ୍ଡିଏ ପରିଷ୍କାର ରୁମାଲ, ରଙ୍ଗଟା ସାଦା, ଅତି ସାବଧାନରେ ପକେଟରେ ଭାଙ୍ଗି କରି ରଖି ସେ ପୁଣି ଆଗେଇଲା ନିର୍ଦ୍ଦିଷ୍ଟ ବିଶ୍ରାମ କକ୍ଷ ଆଡ଼େ। ତୁବା ସେ ନିଶ୍ଚୟ ଉଠିଥିବେ, ରାତିରେ ତାଙ୍କୁ ନିଦ ହୋଇଛି କି ନା କିଏ ଜାଣେ। ସମ୍ଭବ ନୁହେଁ, ଅପରିଚିତ ସ୍ଥାନ, ଅପରିଚିତ ପରିବେଶ, ପୁଣି ଏକା ଏ ଅବସ୍ଥାରେ ଏକା ଥିବା ସହଜ କଥା ନୁହେଁ। ବିଶେଷତଃ ବିକାଶ ଯେ କେବଳ ବିବାହର ଉତ୍ସବରେ ଯୋଗ ଦେବାକୁ ଆସିଛି ତାହା ସେ ବିଶ୍ୱାସ କରିନଥିଲେ। ତଥାପି ଏତିକି ସେ ଜାଣନ୍ତି, ବିକାଶ ଯେତେବେଳେ ପାଖେପାଖେ ଅଛି ଚିନ୍ତାର କାରଣ ନାହିଁ। ରୁମାଲଟା କାହାର? ଲେଡ଼ିଜ୍ ରୁମାଲ ନୁହେଁ, ପୁରୁଷର, ଏବଂ ତାର ଅନୁମାନ ଯଦି ମିଥ୍ୟା ନ ହୁଏ ତେବେ ବସ୍ତୁଟି ସ୍କୁଟର ଚାଳକର। କିଏ ସେ? କେଉଁଠୁ ଆସିଥିଲା? ପୁଣି ସେ ଫେରିଗଲା କେଉଁ ଆଡ଼କୁ? ପଛରେ ଯାହାକୁ ଆଣିଥିଲା ସେ ପୁରୁଷ ନା ସ୍ତ୍ରୀ? ଉଭୟ କଳା ପୋଷାକ ପିନ୍ଧିଥିଲେ, ତେଣୁ ମସିକୃଷ୍ଣ ଅନ୍ଧାରରେ କିଏ ପୁରୁଷ କିଏ ସ୍ତ୍ରୀ ଚିହ୍ନିବା ସହଜ ନୁହେଁ। କିନ୍ତୁ ଏହି ସାଧା ରୁମାଲଟା କଳା ପୋଷାକ ପାଖକୁ ସମ୍ପୂର୍ଣ୍ଣ ଖାପଛଡ଼ା ଅର୍ଥାତ୍ ଛଦ୍ମ ପୋଷାକ ପରିଧାନ କଲେ ମଧ୍ୟ ନିଜର ରୁଚି ବଦଳାଇ ପାରିନି ସ୍କୁଟର ଚାଳକ। ଏତେ ରାତିରେ ସେ ଯାଇଥିଲେ କାହା ପାଖକୁ? ହଠାତ୍ ମନେ ପଡ଼ିଯାଏ ବିକାଶର ପ୍ରହରୀ ଅଚେତନ ଅବସ୍ଥା କଥା। ତେବେ କ'ଣ ସେମାନେ ସୁକାନ୍ତ ବାବୁଙ୍କ ପାଖକୁ ଯାଇଥିଲେ କିଛି ଆଲୋଚନା କରିବା ପାଇଁ? ଭାବୁ ଭାବୁ ଅତି ଅନ୍ୟମନସ୍କ ଭାବେ ନିଜର କକ୍ଷ ଆଡ଼େ ଆଗେଇଲା। ବିକାଶ ପହଞ୍ଚିବା ମାତ୍ରେ ସୁବାସ ସେନ ତାକୁ ଦେଖି କାନ୍ଥ ଦର୍ପଣ ସମ୍ମୁଖରେ ମୁଣ୍ଡ କୁଣ୍ଡାଇ ଫେରି ଚାହିଁଲେ। ବିକାଶ ଦେଖିଲା ସେ ଯେପରି ନିତ୍ୟକର୍ମ ସମାପନ କରି ପ୍ରସ୍ତୁତ ହେଉଥିଲେ ବାହାରକୁ ଯିବା ପାଇଁ। ଭିତରକୁ ଆସୁ ଆସୁ ହସି ହସି କହିଲା ବିକାଶ, ଆଉ ଯିବେ କେଉଁଆଡ଼େ? ଅପେକ୍ଷା କରନ୍ତୁ, ମୁଁ ନିତ୍ୟକର୍ମ ଆଗେ ଶେଷ କରିନି, ସାଙ୍ଗ ହୋଇଯିବା କହି ବିକାଶ ରାତ୍ର ଅଭିଯାନର ପୋଷାକଗୁଡ଼ିକ ଛାଡ଼ିବାକୁ ଲାଗିଲା। କିନ୍ତୁ ସୁବାସ ସେନ କହିଲେ, ଆପଣ ଘଣ୍ଟାଏ ଭିତରେ କାମ ସାରି ପ୍ରସ୍ତୁତ ହୋଇଥାନ୍ତୁ, ମୁଁ ଡିସିଙ୍କ ସାଙ୍ଗରେ ଦେଖା କରି ସାଙ୍ଗେ ସାଙ୍ଗେ ଫେରିବି। ଯିବାର ଆଉ ଦରକାର କ'ଣ? ମୁଁ ସବୁ ବିଷୟ ତାଙ୍କୁ ଜଣାଇ ସାରିଲିଣି, ଆପଣଙ୍କର ଥାନା କ୍ୱାର୍ଟରକୁ ମଧ୍ୟ ଖବର ଦେଇଛି। 2-3 ଦିନ ପରେ ଆପଣ ଫେରିବେ। ଏଥର ଚମକିବା କଥା ସୁବାସ ସେନଙ୍କର। ବିକାଶ ଆଡ଼େ ବିସ୍ମିତ ଦୃଷ୍ଟି ନିକ୍ଷେପ କରି ସେ କହିଲେ, ଆପଣ ଆଉ କେତେବେଳେ ଦେଖା କଲେ ଡିସିଙ୍କ ସାଙ୍ଗରେ? ଦେଖା ଅପେକ୍ଷା ଆହୁରି ବଡ଼ କାମ କରିଛି ମିଷ୍ଟର ସେନ, ମେସେଜଟାକୁ ମଦନ ନେଇଯାଇଛି। ଆମେ ଯେ ଏଠାକୁ ଆସିବୁ ଆସିବା ପୂର୍ବରୁ ଜଣାଇ ଦେଇଥିଲି, ସୁତରାଂ ଚାକିରିର ଭୟ ଆପଣଙ୍କର ନାହିଁ। ବିକାଶ ବାବୁ, ସେନ ସାହେବଙ୍କର ଅଦ୍ଭୁତ କଣ୍ଠସ୍ୱର ଶୁଣି ବିକାଶ ତାଙ୍କ ଆଡ଼େ ଚାହିଁ ପଚାରିଲା, କିଛି କହିବେ ମିଷ୍ଟର ସେନ? ଆପଣ କ'ଣ ଦୈବଜ୍ଞ ନା ପିଶାଚ ସିଦ୍ଧ? ଉଭୟ ବୋଲି କହିପାରନ୍ତି। ଲେଟ୍ ଅସ୍ ଷ୍ଟପ୍, ମୁଁ ଅଧଘଣ୍ଟା ଭିତରେ ପ୍ରସ୍ତୁତ ହେଉଛି। ଅଧଘଣ୍ଟା ଭିତରେ ବାଥରୁମ୍ରୁ ଆସି ବିକାଶ ପୋଷାକ ଆଦି ବଦଳାଉଛି। ଜଣେ ଭୃତ୍ୟ ଆସି ସମ୍ବାଦ ଦେଲା, ସାହେବ ବ୍ରେକଫାଷ୍ଟ ଟେବୁଲରେ ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଶୀଘ୍ର ଯିବା ପାଇଁ ସମ୍ବାଦ ଦେଇଛନ୍ତି। ତୁମେ ଯାଅ, ଆମେ ବାହାରିଲୁ। ବିକାଶର ଉତ୍ତର ପାଇ ଭୃତ୍ୟଟି ଚାଲିଗଲା। ପ୍ରସ୍ତୁତ ହୋଇ ବାହାର ଆଡ଼ୁ ତାଲା ପକାଇ ସେମାନେ ଡାଇନିଂ ହଲ୍ ଆଡ଼େ ବାହାରିଲେ। ଡାଇନିଂ ହଲ୍ରେ ପହଞ୍ଚି ଦେଖିଲେ ସୁକାନ୍ତ ବାବୁ ନିଜର ଦୁଇ କରତଳରେ ମୁଣ୍ଡ ରଖି ବସିଛନ୍ତି। ଜଣେ ଖାନସାମା ଟାୱେଲ ଖଣ୍ଡିକ କାନ୍ଧରେ ପକାଇ ଠିଆ ହୋଇଛି ଅଳ୍ପ ଦୂରରେ। ସେମାନଙ୍କର ପଦଶବ୍ଦ ଶୁଣି ମୁଣ୍ଡ ଟେକିଲେ, ସାଦାର ଆହ୍ୱାନ ଜଣାଇଲେ ଡାଇନିଂ ଟେବୁଲ ପାଖକୁ ଆସିବାକୁ। ଟେବୁଲ ଉପରେ ଖାଦ୍ୟ ସାମଗ୍ରୀ ପ୍ଲେଟ୍ ଘୋଡ଼ା ହୋଇ ରହିଥାଏ। ସେମାନେ ଟେବୁଲ ସମ୍ମୁଖସ୍ଥ ଚେୟାରରେ ବସିବା ମାତ୍ରେ ଖାନସାମା ଆସି ପ୍ଲେଟ୍ ଉପରୁ ଘୋଡ଼ଣୀଗୁଡ଼ିକ କାଢ଼ିଦେଲା। ଗୋଟାଏ ସୁଗନ୍ଧ ଭରିଗଲା ଘରଟି ଭିତରେ। ଆରମ୍ଭ କରନ୍ତୁ ଆପଣମାନେ। ସମସ୍ତେ ଖାଇବାକୁ ଆରମ୍ଭ କଲେ।
ବିକାଶ କିନ୍ତୁ ଲକ୍ଷ୍ୟ କରୁଥାଏ ମଝିରେ ମଝିରେ ସୁକାନ୍ତ ବାବୁଙ୍କୁ। ପ୍ରଶ୍ନଟା କ'ଣ କରିବ ତାହା ଭାବିନେଲା ମନେ ମନେ। ପାନାହାର ପରେ ଖାନସାମା କଫି ପରିବେଷଣ କରି ଉଚ୍ଛିଷ୍ଟ ପ୍ଲେଟ୍ଗୁଡ଼ିକ ନେଇ ଚାଲିଗଲା। ବିକାଶ ଥରେ ମାତ୍ର କଫି ସ୍ପର୍ଶ କରି ପଚାରିଲା, ମିଷ୍ଟର ବହିଦାର, ଗତ ରାତିରେ ଆପଣଙ୍କର ଭଲ ନିଦ୍ରା ହୋଇଥିଲା ତ? ହଠାତ୍ ପ୍ରଶ୍ନ କାହିଁକି ମିଷ୍ଟର ଚୌଧୁରୀ? ନା, ସେପରି କିଛି ନୁହେଁ, ସାଧାରଣ ପ୍ରଶ୍ନ ବୋଲି ମନେ କରିବେ। ମୃଦୁ ହସି ସୁକାନ୍ତ ବାବୁ କହିଲେ, ପ୍ରଶ୍ନଟା କ'ଣ ପିଲାଳିଆ ନୁହେଁ ବିକାଶ ବାବୁ? ହୋଇପାରେ, କିନ୍ତୁ ଦରକାର ବୋଲି ମନେ କରୁଛି, ଦୟାକରି ଉତ୍ତର ଦେବେ। ଆପଣଙ୍କର ଉତ୍ତର ଉପରେ ନିର୍ଭର କରୁଛି ଆମର ଏଠାକୁ ଆସିବା ସାଫଲ୍ୟତା ଓ ବିଫଳତାର ଫଳାଫଳ। ଓ, ଏହି କଥା? ତେବେ ଶୁଣନ୍ତୁ, ଅବଶ୍ୟ ରାତିରେ ସେତେ ଭଲ ନିଦ୍ରା ହୋଇନଥିଲା, କାରଣ ଆଜି ମୋର ଝିଅର ବିବାହର, ସେହି ଚିନ୍ତାରେ ନିଦଟା, ସ୍ୱାଭାବିକ କଥା। ଆଚ୍ଛା, କୌଣସି ଶବ୍ଦ କ'ଣ ଆପଣ ଶୁଣିଥିଲେ? ମାନେ ଅନେକ ରାତିରେ ସମସ୍ତେ ସେତେବେଳେ ନିଦ୍ରିତ, କୌଣସି ସ୍କୁଟରର ଶବ୍ଦ ଭଳି ଶବ୍ଦ କ'ଣ ଶୁଣିପାରିଥିଲେ? କ'ଣ ଯେପରି ଚିନ୍ତା କଲେ ସୁକାନ୍ତ ବାବୁ, ତାହା ପ୍ରାୟ 5 ମିନିଟ୍ ଯାଏ ଧୈର୍ଯ୍ୟ ହେବା କଥା। ତଥାପି ବିକାଶ ଅପେକ୍ଷା କଲା ଉତ୍ତର ଶୁଣିବା ପାଇଁ, ବାଧା ଦେଲାନି, ଉତ୍ତରଟା ଯେ ତା'ର ବିଶେଷ ପ୍ରୟୋଜନ। ଅପେକ୍ଷାର ଅବସାନ ହେଲା ଏକ ସମୟରେ। ସୁକାନ୍ତ ବାବୁ କହିଲେ, ନା, ମନେ କରିପାରୁନାହିଁ। ଆପଣଙ୍କର ଜଣେ ପ୍ରହରୀ ଆପଣଙ୍କର ଶୟନ କକ୍ଷର ସିଡ଼ି ତଳେ ବସିଥିଲା ବୋଲି ଜାଣେ, ସେ କ'ଣ କୌଣସି ଶବ୍ଦ ଶୁଣିପାରିନଥିଲା? ସ୍କୁଟରର ଶବ୍ଦ ନହେଲେ କୌଣସି ରାତ୍ରି ଅତିଥିର ପଦଶବ୍ଦ କିମ୍ବା ଆଗମନରେ ଜାଣିପାରିନଥିଲା କି? ସେ ପୁଣି ଟିକିଏ କ'ଣ ଭାବିଲେ ସୁକାନ୍ତ ବାବୁ, ପରେ କହିଲେ, ନା, ବୋଧହୁଏ ସେ କିଛି ଶୁଣିନି କି ଦେଖିନି, କାହାରିକୁ ଦେଖିଥିଲେ ସେ ନିଶ୍ଚୟ ମୋତେ ସମ୍ବାଦଟି ଦେଇଥାନ୍ତା। ବିକାଶ ବୁଝିପାରିଲା ସୁକାନ୍ତ ବାବୁ ସତକଥା ପ୍ରକାଶ କରିବାକୁ ଅନିଚ୍ଛୁକ, ତେଣୁ ସେ କଥା ନ ବଢ଼ାଇ ନୀରବ ହେଲା। ସୁକାନ୍ତ ବାବୁ ମଧ୍ୟ ଯେପରି ତା ସମ୍ମୁଖରୁ ଚାଲିଯିବେ ବୋଲି ଅସ୍ଥିରତା ପ୍ରକାଶ କରୁଥିଲେ। ମନେ ମନେ ହସିଲା ବିକାଶ। ତାକୁ ଏଠାକୁ ଆହ୍ୱାନ କରିବାର କାରଣ ହେଉଛି ଉତ୍ସବରେ କୌଣସି ଗୋଳମାଳ ଉପୁଜିବାର ଆଶଙ୍କା କରି ସେ ତାଙ୍କର ସାହାଯ୍ୟ ନେଉଛନ୍ତି। ଅଥଚ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ଘଟଣା ସେ ମନ ଖୋଲି କହୁନାହାନ୍ତି କାହିଁକି? ନିଶ୍ଚୟ କୌଣସି ବିଷୟରେ କାହା ପ୍ରତି ଦୁର୍ବଳତା ତାଙ୍କର ଅଛି। ସେ ଟିକକ ନ ଜାଣିଲେ ରହସ୍ୟଟା ଜଣାପଡ଼ିବ କିପରି? ସୁକାନ୍ତ ବାବୁ ଉଠୁ ଉଠୁ କହିଲେ, ମୋର ଟିକିଏ ବାହାରେ କାମ ଅଛି ବିକାଶ ବାବୁ, ମୁଁ ଆସୁଛି, ଡିନର ଟେବୁଲରେ ପୁଣି ଦେଖାହେବ। ବିକାଶ କିଛି କହିବା ପୂର୍ବରୁ ସେ ଉଠି ଦୁଆର ଆଡ଼େ ଆଗେଇଲେ। ସୁଭାଷ ସେନ ଚାହିଁଲେ ବିକାଶ ଆଡ଼େ, ବିକାଶ ନିଶବ୍ଦ ହସ ହସି ସୁକାନ୍ତ ବାବୁଙ୍କ ଗମନ ପଥ ଆଡ଼େ ଚାହିଁଥାଏ। ସେ ଘରୁ ବାହାରି ଯିବା ପରେ ପରେ ସେମାନେ ମଧ୍ୟ ବାହାରିବା ଲାଗି ଉଠୁଛନ୍ତି। ଏହି ସମୟରେ ଜଣେ ଭୃତ୍ୟ ସେମାନଙ୍କର ପରିତ୍ୟକ୍ତ କପ୍ ପ୍ଲେଟ୍ଗୁଡ଼ିକୁ ନେବାକୁ ଆସିଲା। ସେମାନେ ବାହାରକୁ ଆସିଲେ। ସୁଭାଷ ସେନ ପଚାରିଲେ, ବର୍ତ୍ତମାନ କ'ଣ କରାଯିବ ମିଷ୍ଟର ଚୌଧୁରୀ? ଗବେଷଣା। ଗବେଷଣା କ'ଣ ମିଷ୍ଟର ଚୌଧୁରୀ? ଆମର ଶୟନ କକ୍ଷକୁ ଚାଲନ୍ତୁ, ସବୁ କଥା କହୁଛି। ଏହି ସମୟରେ ସେମାନେ ଦେଖିଲେ ପୋର୍ଟିକୋର ଅନ୍ୟ ପାଖ ଦେଇ ଗୋଟିଏ ଫିଆଟ୍ ଚାଲିଗଲା। ଚକିତରେ ବିକାଶ ଦୃଷ୍ଟି ଫେରାଇ ଦେଖିଲା ଚାଳକ ପାଖରେ ସୁକାନ୍ତ ବାବୁ ବସି ସିଗାରେଟ୍ରୁ ଧୂଆଁ ଛାଡ଼ୁଛନ୍ତି। ତେବେ କ'ଣ ପ୍ରକୃତରେ ବାହାରେ କାମ ଅଛି ବୋଲି ସେ ତରତର ହୋଇ ଚାଲିଗଲେ? କାମ ଥାଇପାରେ, ଆଜି ତାଙ୍କର କନ୍ୟାର ବିବାହର, କିନ୍ତୁ ସତକଥା କହିବାକୁ କୁଣ୍ଠିତ ହେଲେ କାହିଁକି? ବାହାରେ ଅତିଥି କେତେଜଣ ବୁଲୁଥିଲେ, ସେମାନେ ସମସ୍ତେ ଅପରିଚିତ ବୋଲି ମନେ ହେଲା। କେହି ମଧ୍ୟ ସେମାନଙ୍କ ଆଡ଼କୁ ଚାହିଁଲେନି। ଅନ୍ୟ ଏକ ସ୍ଥାନରେ କେତେଜଣ ତରୁଣୀ ଉଦ୍ୟାନ ସମ୍ମୁଖରେ ବସି ଟେବୁଲ ଚେୟାର ପକାଇ ତାସ୍ ଖେଳୁଥିଲେ। ଛୋଟ ଛୋଟ ପିଲାମାନେ ଖେଳୁଥିଲେ ଅଳ୍ପ ଦୂରରେ। ସେମାନଙ୍କର ଗୋଳମାଳ ଶୁଣି ତାସ୍ ଖେଳାଳି ତରୁଣୀମାନେ ମଝିରେ ମଝିରେ ଧମକ ଦେଉଥିଲେ। ପରିବେଶଟା ମନମୁଗ୍ଧକର। ସେମାନଙ୍କର ପାଖ ଦେଇ ଆସୁ ଆସୁ ବିକାଶ ଓ ସୁଭାଷ ସେନ ତରୁଣୀ ଦଳ ଓ ଛୋଟ ପିଲାମାନଙ୍କ ଉପରେ